କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦେଲେ ଏଣୁ ଯିଏ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରିବ ଜଗତକୁ ଦଣ୍ଡ ଦେବା ପାଇଁ ଈଶ୍ୱର ଆପଣା ପୁତ୍ରଙ୍କୁ ପଠାଇ ନଥିଲେ ବରଂ ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ ଆଜି 100 କୋଟିରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କର ଅନୁଗାମୀ 4 ସୁସମାଚାରରେ ଖ୍ରୀଷ୍ଟୀୟ ବିଶ୍ୱାସର ସରଳ ଅୟମାରମ୍ଭ ଲିପିବଦ୍ଧ ହୋଇଛି ଯଦିଓ ଅନ୍ୟାନ୍ୟ ସୁସମାଚାରରେ ଆଉ କେତେକ ଘଟଣା ଲେଖାଯାଇଛି ବା ଏପରିକି ସେହି ସମାନ ଘଟଣା ଟିକେ ଭିନ୍ନ ଭାବରେ ଉପସ୍ଥାପିତ କରାଯାଇଛି ତଥାପି ଏହା କେବଳ ଲୋକଲିଖିତ ସୁସମାଚାରରୁ ସମ୍ପୂର୍ଣ୍ଣ ଭାବେ ନିଆଯାଇଛି ପ୍ରିୟ ଥିଓଫିଲ ମୁଁ ତୁମକୁ ଆମମାନଙ୍କ ମଧ୍ୟରେ ସାଧିତ ଘଟଣାବଳୀର ଏକ ଧାରାବାହିକ ବିବରଣୀ ଲେଖୁଛି ଯେପରି ତୁମେ ସମସ୍ତ ବିଷୟରେ ନିଶ୍ଚିତ ସତ୍ୟ ଜାଣିପାରିବ ଯେଉଁ ସମୟରେ କାଇସର ଅଗଷ୍ଟସ୍ ରୋମର ସମ୍ରାଟ ଓ ମହାମାନ୍ୟ ହେରୋଦ ଜିଉଦାର ରାଜା ଥିଲେ ଈଶ୍ୱର ଗାବ୍ରିଏଲ ଦୂତଙ୍କୁ ନାଜରିତ ସହରରେ ଜଣେ କୁମାରୀଙ୍କୁ ସାକ୍ଷାତ କରିବାକୁ ପ୍ରେରଣ କଲେ ସେହି କୁମାରୀଙ୍କ ନାମ ଥିଲା ମରିୟମ ମରିୟମ ଭୟ କର ନାହିଁ କାରଣ ତୁମେ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଅଛ ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାଙ୍କୁ ତୁମେ ଯୀଶୁ ନାମ ଦେବ ଏହା କିପରି ହେବ ମୁଁ ଯେ କୁମାରୀ ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଯେଣୁ ସେହି ଯେଉଁ ପବିତ୍ର ଶିଶୁ ଜନ୍ମ ଲାଭ କରିବେ ସେ ପରାତ୍ପର ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ ତାହାଙ୍କର ରାଜ୍ୟର କେବେ ଶେଷ ହେବ ନାହିଁ ମରିୟମ ଆପଣ ସମ୍ପର୍କୀୟ ଭଉଣୀ ଏଲିଜାବେଥଙ୍କୁ ସାକ୍ଷାତ କରିବା ପାଇଁ ଜିଉଦାର ଏକ ସହରକୁ ଗଲେ ସେ ମଧ୍ୟ ଆଶ୍ଚର୍ଯ୍ୟ ଭାବିଥିଲେ ଗର୍ଭବତୀ ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ତୁମେ ଯାହାକୁ ଜନ୍ମ ଦେବ ସେ ଧନ୍ୟ କାରଣ ତୁମର ସମ୍ଭାଷଣ ଶୁଣିବା କଣ ମୋ ଗର୍ଭର ଶିଶୁ ଆନନ୍ଦରେ ନାଚି ଉଠିଲା ମୋର ପ୍ରାଣ ପ୍ରଭୁଙ୍କର ଗୌରବ କରୁଅଛି ମୋର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ ହେଉଅଛି ବର୍ତ୍ତମାନ ଠାରୁ ସବୁ ଯୁଗର ଲୋକେ ମୋତେ ଭାଗ୍ୟବତୀ ବୋଲି କହିବେ ନାଜରିତ ନଗରର ଲୋକମାନେ ଶୁଣ ସମସ୍ତ ନଗରବାସୀଙ୍କୁ କାଇସର ଅଗଷ୍ଟଙ୍କ ଆଦେଶ ଗାଲିଲିଓ ଜିଉଦା ପ୍ରଦେଶର ସମସ୍ତ ନଗରମାନଙ୍କରେ ଏକ ଜନଗଣନା କରାଯିବ ସମସ୍ତ ଲୋକଙ୍କୁ ସେମାନଙ୍କର ପୈତୃକ ସହର ଓ ନଗରମାନଙ୍କୁ ଯାଇ ନାମ ଲେଖିବାକୁ ହେବ ସ୍ତ୍ରୀ ମରିୟମ ଗର୍ଭବେଦନାରେ ଆଉ ମରିୟମ ତାଙ୍କର ବାଗଦତା ଜୋସେଫଙ୍କ ସହିତ ଜିହୁଦା ପ୍ରଦେଶର ବେଥଲିହିମ ନଗରକୁ ନାମ ଲେଖାଇବା ପାଇଁ ଗଲେ କିନ୍ତୁ ରହିବା ପାଇଁ ବେଥଲିହିମରେ ସ୍ଥାନ ନଥିଲା ଆଉ ସେମାନେ ଏକମାତ୍ର ସ୍ଥାନ ପାଇଲେ ତାହା ଥିଲା ଏକ ସାଧାରଣ ଗୁହାଳ ଘର ଦେଶର ସେହି ଅଞ୍ଚଳରେ କେତେକ ମେଷପାଳକ ରାତ୍ରିରେ ସେମାନଙ୍କର ପଲ ଜଗୁଥିଲେ ଈଶ୍ୱରଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ ଏବଂ ଈଶ୍ୱରଙ୍କ ଗୌରବ ସେମାନଙ୍କ ଚାରିଆଡ଼େ ପ୍ରକାଶିତ ହେଲା ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ପାଇଁ ଜଣେ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି ଖ୍ରୀଷ୍ଟ ପ୍ରଭୁ ମେଷପାଳକମାନେ ଦୌଡ଼ିଯାଇ ନବଜାତ ଶିଶୁଙ୍କୁ ପ୍ରଥମେ ଗୁହାଳକୁଣ୍ଡରେ ଶୋଇଥିବାର ଦେଖିଲେ ଆଉ ସେମାନେ ସର୍ବପ୍ରଥମ ଥିଲେ ଯେଉଁମାନେ କୁମାରୀ ମାତାଙ୍କ ସମ୍ପର୍କରେ ଓ ତ୍ରାଣକର୍ତ୍ତାଙ୍କର ଜନ୍ମର ଶୁଭ ସମାଚାର ପ୍ରଚାର କରିଥିଲେ ସପ୍ତାହ ପରେ ଯେତେବେଳେ ଶିଶୁ ସୁନ୍ନତ ହେବାର ସମୟ ଉପସ୍ଥିତ ହେଲା ତାଙ୍କ ନାମ ଦିଆଗଲା ଯୀଶୁ ଏବଂ ଜୋସେଫ ଓ ମରିୟମ ଶିଶୁଙ୍କୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ନିମନ୍ତେ ଜେରୁସାଲାମ ଗଲେ ମନ୍ଦିରରେ ଜଣେ ଉତ୍ତମ ପ୍ରଭୁଭକ୍ତ ବ୍ୟକ୍ତି ଥିଲେ ଖ୍ରୀଷ୍ଟଙ୍କୁ ନ ଦେଖିବା ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ହେବ ନାହିଁ ବୋଲି ପବିତ୍ର ଆତ୍ମା ତାଙ୍କୁ ପ୍ରତ୍ୟାଦେଶ ଦେଇଥିଲେ ତାଙ୍କ ନାମ ଥିଲା ସିମିୟୋନ ପ୍ରଭୁ ତୁମ୍ଭ ଦାସକୁ ଆପଣା ବାକ୍ୟ ଅନୁସାରେ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଲ ଚକ୍ଷୁ ତୁମ୍ଭର ପରିତ୍ରାଣ ଦେଖିଅଛି ଏହି ଶିଶୁ ଈଶ୍ୱରଙ୍କର ମନୋନୀତ
तुहे आशीर्वाद प्राप्त हुओ। ସେମାନେ ମୋଷାଙ୍କର ବିଧି ଅନୁଯାୟୀ ତାଙ୍କର ସମସ୍ତ କାର୍ଯ୍ୟ ଶେଷ କଲା ଉତ୍ତାରେ ଜେରୁସାଲମରୁ ନାଜରିତକୁ ଫେରିଗଲେ। ଯେତେବେଳେ ଯୀଶୁ 12 ବର୍ଷ ବୟସ୍କ ହୋଇଥିଲେ ସେତେବେଳେ ଯୋସେଫ ଓ ମରିୟମ ତାଙ୍କୁ ଜେରୁସାଲମକୁ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ନେଇଗଲେ। ଘରକୁ ଫେରିବା ସମୟରେ ବାଳକ ସେମାନଙ୍କ ସହିତ ଅଛନ୍ତି ବୋଲି ଭାବିଲେ କିନ୍ତୁ ଯୀଶୁ ରହିଯାଇଥିଲେ। খোজু খোজু সেমানে নগরক ফেরি গলে এবং তিনি দিন পরে বালক যীশুঙ্কু জিউদি গুরু ও প্রাচীন মানক সহিত মন্দিরে বসিতিবার দেখিলে। কি কাহার সন্তান যে এমিতি প্রশ্ন পচারুচি? সে নাজরিতরু আসছে, ভাবিতরু আম সঙ্গে চালি যাইতিলা, সে ব্যস্ত করতর আমি দুঃখিত। যেতে লোক তাঙ্ক কথা শুনুথিলে চমৎকৃত হউতিলে। ସେମାନଙ୍କ ସହିତ ନାଜରିତକୁ ଆସିଲେ ଏବଂ ଜ୍ଞାନ, ଶରୀର, ପୁଣି ଈଶ୍ୱର ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ସମ୍ରାଟ ତିବିରିୟଙ୍କ ରାଜତ୍ୱର 15 ବର୍ଷରେ ଯେତେବେଳେ ପନ୍ତ୍ୟ ପିଲାତ ଜିଉଦାର ଶାସନକର୍ତ୍ତା ଆଉ ହେରୋଦ ଗାଲିଲିର ରାଜା ହାନାନ ଓ କୟଫା ମହାଯାଜକ ଥିଲେ, ଈଶ୍ୱରଙ୍କ ବାକ୍ୟ ପ୍ରାନ୍ତରରେ ଯୋହନଙ୍କ ନିକଟରେ ଉପସ୍ଥିତ ହେଲା। ସେ ଜର୍ଦ୍ଦନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଯାଇ ପାପକ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମା ବିଷୟରେ ପ୍ରଚାର କରିବାକୁ ଲାଗିଲେ। ଯାହା ଲିଖିତ ଅଛି ଏହିସବୁ ଭାବବାଦୀ ଯୀଶାଙ୍କ ପୁସ୍ତକରେ, ପ୍ରାନ୍ତରରେ କେହି ଜଣେ ଚିତ୍କାର କରି କହେ, ପ୍ରଭୁଙ୍କ ଆଗେ ପଥ ପ୍ରସ୍ତୁତ କର, ତାଙ୍କ ଯାତ୍ରା ପାଇଁ ପଥ ସରଖ କର, ପ୍ରତ୍ୟେକ ଖାଲୁଆ ଭୂମି ପୂର୍ଣ୍ଣ କରାଯିବ, ପ୍ରତ୍ୟେକ ଗିରି ପର୍ବତ ସମତଳ ହେବ, ବଙ୍କା ବଙ୍କା ପଥ ସବୁ ସରଖ କରାଯିବେ, ଆଉ ଯେତେ ସବୁ ରଗଡ଼ା ଭୂମି ସମାନ ହେବେ, ଆଉ ସମସ୍ତ ମାନବ ଜାତି ଦେଖିବେ ଈଶ୍ୱରଙ୍କର ପରିତ୍ରାଣ। ଆମେ କଣ କରିବା? ଓ ସର୍ପର ବଂଶଜ, ଆମେ କଣ କରିବୁ ବୋଲି ଆପଣ ଚାହାନ୍ତି? ଆମକୁ କୁହନ୍ତୁ, କୁହନ୍ତୁ ଆମେ କେଉଁ ପଥରେ ଯିବୁ? ଯାହା ପାଖରେ 2 ଜାମା ଅଛି ଗୋଟାଏ ସେହି ବ୍ୟକ୍ତିକୁ ଦିଅ ଯାହାର ନାହିଁ, ଯାହା ପାଖରେ ଖାଦ୍ୟ ଅଛି ଅବଶ୍ୟ ବାଣ୍ଟି ଦିଅ। ଗୁରୁ, ଆମେ କର ଆଦାୟକାରୀ ଅଟୁ, ଆମେ କ'ଣ କରିବା? ଯଥାର୍ଥ ଠାରୁ ଅଧିକ ଆଦାୟ କରୋନା। ଆଉ ଆମମାନଙ୍କ ବିଷୟରେ ଆମେ କ'ଣ କରିବୁ? ଜୋର କରି କାହାଠାରୁ ଅର୍ଥ ଆଦାୟ କର ନାହିଁ, କାହାରି ବିରୁଦ୍ଧରେ ମିଥ୍ୟା ଅଭିଯୋଗ କର ନାହିଁ, ନିଜ ବେତନରେ ସନ୍ତୁଷ୍ଟ ରୁହ। ଆମ କୁହ, ଆପଣ କ'ଣ ଖ୍ରୀଷ୍ଟ? ମୁଁ ଜଳରେ ବାପ୍ତିସ୍ମ ଦେଉଅଛି, ଏପରି ଆଉ ଜଣେ ଆସୁଛନ୍ତି ଯେ ମୋଠାରୁ ଅଧିକ ଶକ୍ତିମାନ, କିନ୍ତୁ ତାହାଙ୍କର ପାଦୁକାର ବନ୍ଧନ ଫିଟେଇବାକୁ ମୁଁ ଅଯୋଗ୍ୟ। ସେ ତୁମମାନଙ୍କୁ ବାପ୍ତିସ୍ମ ଦେବେ ପବିତ୍ର ଆତ୍ମା ଅଗ୍ନିରେ, ତାଙ୍କ ହାତରେ ତାଙ୍କର କୁଲା ଅଛି, ଯେପରି ଗହମକୁ ଅଗାଡ଼ିଠାରୁ ଅଲଗା କରି ଆପଣା ଅମାରରେ ସେ ସାଇତି ରଖିବେ।
पवित्र आत्मा शारीरिक भाव कपोत परी जीशुं अवतरण कले। स्वर्गरु एही बाणी शुणागला, तुम्भे आम्भर प्रिय पुत्र, तुम्भठारे आम्भर परम संतोष। जीशु जेतेबेले तांकर सेवा कार्य आरंभ कले सेतेबेले तांकु प्राय 30 वर्ष। से जर्दनरु पवित्र आत्मारे परिपूर्ण होई फेरिले ओ आत्मांक द्वारा प्रांतरकु नीत होई सेठारे 40 दिन पर्यंत शैतान द्वारा परीक्षित होईतिले। सेई समस्त दिन से किछि भोजन कले नाही। शैतान ताहांकु कहिला, तुमे जेबे ईश्वर का पुत्र तेबे एई पथर को रोटी हेबा पई आज्ञा दियो। लेखा छि मनुष्य कले रोटी रे पंच बने ईश्वर को प्रति वाक्य तार बंचिबो। परे शैतान ताहांकु एक उच्च स्थान को नहीं जाई मूर्तक मध्यरे पृथ्वीर समस्त राज्य देखी कहिला, मु तुमको ए सब क्षमता और ऐश्वर्य देवी, ए समस्त मते दिया जाई अछि, मोर जहां को इच्छा ताकु दे पारे। जदि तुमे मोर उपासना करिवो तबे ए समुदाय तुमर हबो। लेखा छि तुमे केवल प्रभु अपना ईश्वर को उपासना करिवो ओ केवल ताहांकु नै सेवा करिवो। परे शैतान ताकु जेरुसलम नेला ओ मंदिर रो शिखर रे ठिया करै कहिला, जेबे तुमे ईश्वर को पुत्र तेबे तळ को डै पड़ कारण शास्त्र कहे ईश्वर तुमको रक्षा करबा निमित्त ताकर दूत मान को आज्ञा देबे, तुमार पाद जे परि पत्थर रे ना बाजे एथि पाई से माने तुमको हाथ रे तोली धरिबे। शास्त्र रे लिखा छि तुमे प्रभु अपन ईश्वर को परीक्षा करबो नै। नाजरित को आसिले जोठारे से प्रतिपालित होइथिले। विश्रामवार रे अपना रीति अनुसार से समाज गृह को गले। जीसाय भाववादी पुस्तक रु एक अंश पाठ करने निमंते आह्वान करागला। प्रभुंकर आत्मा मो उपर अछि, दिनहीन मानंकु शुभ संवाद देबा निमन्ते समते मनोनीत करिअछन्ति। बंदी निकटरे मुक्ति और अंध निकटरे दृष्टि पाइबा विषय घोषणा करिया समते पठाइछन्ति। निष्पसित लोकमानंकु मुक्त करिबाकु एवं या घोषणा करिया को समय आसीछि जेतेबेले प्रभु तांकु लोकमानंकु क्षमा करिवे। से भलो कहउछन्ति शास्त्र और वाक्य आज सत्य प्रमाणित है।
ଯେତେବେଳେ ତମେ ଏହା ଶୁଣିଲ ଧର୍ମଶାସ୍ତ୍ର ସଫଳ ହୋଇଅଛି କିନ୍ତୁ ଏହି ପ୍ରତିଜ୍ଞା କେବଳ ମସିହ ସଫଳ କରିପାରିବେ ଆମମାନେ କିପରି ଜାଣିବା ନିଃସନ୍ଦେହରେ ତୁମମାନେ ଏହି ପ୍ରବାଦଟି ମୋତେ କହିବ ହେ ଚିକିତ୍ସକ ଆପଣଙ୍କୁ ସୁସ୍ଥ କର ମୋତେ ପୁଣି କହିବ କଫର ନାମରେ ଯାହା କରିଛୁ ବୋଲି ଆମେ ଶୁଣିଛୁ ସେ ସବୁ ତୁ ନିଜ ନଗରରେ କର କିନ୍ତୁ ମୁଁ ତୁମମାନଙ୍କୁ କହୁଛି କୌଣସି ଭଗବତୀ କେବେ ହେଲେ ନିଜ ନଗରରେ ସମ୍ମାନ ପାଏ ନାହିଁ ଏହି ସମସ୍ତ କଥା ଦ୍ୱାରା ଯୀଶୁ ଈଶ୍ୱରଙ୍କର ଅଭିଷିକ୍ତ ଓ ଲୋକମାନଙ୍କୁ ରକ୍ଷା କରିବା ନିମନ୍ତେ ପ୍ରେରିତ ମସିହ ଅଟନ୍ତି ଏହା ପ୍ରତିପାଦନ କଲେ କିନ୍ତୁ ଯିହୁଦୀମାନେ ତାଙ୍କୁ ମସିହ ଭାବେ ଗ୍ରହଣ କଲେ ନାହିଁ ସେମାନେ ତାହାଙ୍କୁ ତୀକ୍ଷ୍ଣ ସ୍ଥାନରୁ ତଳକୁ ପକାଇଦେବାକୁ ଚାହୁଁଥିଲେ କିନ୍ତୁ ସେ ଜନଗହଳି ମଧ୍ୟ ଦେଇ ଆପଣା ପଥରେ ଚାଲିଗଲେ ଏବଂ କଫରନାହୁମ୍ ନାମକ ଗାଲିଲିର ଏକ ନଗରୀକୁ ଆସିଲେ କିନ୍ତୁ ଦେଶର ପ୍ରତ୍ୟେକ ସ୍ଥାନରେ ରୋମିଓ ଦଖଲର ଚିହ୍ନ ଦେଖାଯାଉଥିଲା ଲୋକମାନେ ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ମସିହଙ୍କ ଅପେକ୍ଷାରେ ଥିଲେ ଶାନ୍ତି ବର୍ତ୍ତୁ ଆଉ ଆପଣ ବି କହିଲେ ତୁମ ନୌକାରେ ମୋତେ ସ୍ଥାନ ଦେବ କି ଶିମନ କାହିଁକି ନୁହେଁ ସେ ଆମକୁ ଛାଡ଼ି ଯାଉନାହାନ୍ତି ତ କ'ଣ କହୁଛ ଆମକୁ କୁହ ଆମକୁ କୁହ ଆମକୁ କୁହନ୍ତୁ ଯିଶୁ ଆମକୁ କୁହନ୍ତୁ ଏକଦା ଦୁଇଜଣ ବ୍ୟକ୍ତି ପ୍ରାର୍ଥନା କରିବାକୁ ମନ୍ଦିରକୁ ଗଲେ ଜଣେ ଥିଲା ଫାରସୀ ଅନ୍ୟ ଜଣକ କରଗ୍ରାହୀ ଫାରସୀ ନିଜେ ଅଲଗା ଠିଅ ହୋଇ ଏହିପରି ପ୍ରାର୍ଥନା କଲା ହେ ଈଶ୍ୱର ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଲୋଭୀ ଅବିଶ୍ୱସ୍ତ ବ୍ୟଭିଚାରୀ ନୁହେଁ ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ସେହି କରଗ୍ରାହୀ ପରି ବି ନୁହେଁ ମୁଁ ସପ୍ତାହରେ ଦୁଇଥର ଉପବାସ କରେ ଆଉ ସମସ୍ତ ଆୟର ଦଶମାଂଶ ଦିଏ କିନ୍ତୁ କର ଆଦାୟକାରୀ ଦୂରରେ ଠିଆ ହେଲା ଓ ସରକାର ଆପଣ ମୋ ସୁଦ୍ଧା ଉଠେଇଲା ନାହିଁ ନିଜ ଛାତି ବାଡ଼େଇ ବାଡ଼େଇ କହିଲା ହେ ଈଶ୍ୱର ମୁଁ ପାପି ମୋତେ ଦୟା କର ମୁଁ କହୁଛି ଏହି ଫରସ ନୁହେଁ କିନ୍ତୁ କରଗ୍ରାହୀ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହୋଇ ଘରକୁ ଚାଲିଗଲା କାରଣ ଯେଉଁ ମନୁଷ୍ୟ ଆପଣଙ୍କୁ ଉନ୍ନତ କରେ ତାହାକୁ ନତ କରାଯିବ ଓ ଯେ କେହି ଆପଣଙ୍କୁ ନତ କରେ ତାହାକୁ ଉନ୍ନତ କରାଯିବ ନୌକାଟିକୁ ଗଭୀର ଜଳ ମଧ୍ୟକୁ ନେଇଯାଅ ତାପରେ ତୁମେ ଓ ସାଥିମାନେ ମାଛ ଧରିବା ପାଇଁ ଜାଲ ପକାଅ ଓ ମହାଶୟ ଆମେ ସାରା ରାତି ଅନେକ କଷ୍ଟ କରିଛୁ କିନ୍ତୁ କିଛି ପାଇଲୁ ନାହିଁ ଆପଣ ଯେତେବେଳେ କହୁଛନ୍ତି ତାହେଲେ ମୁଁ ଜାଲ ପକେଇବି ଯାକୁବ ଜହନ ଦୂର ହୁଅନ୍ତୁ ମହାଶୟ କାହିଁକି ନା ମୁଁ ପାପି ଅଟେ ଭୟ କର ନାହିଁ ଆଜିଠାରୁ ତୁମେ ମନୁଷ୍ୟମାନଙ୍କୁ ଧରିବ ମୋ ନିକଟକୁ ଆସ କର୍ଣ୍ଣ ଡେର ଓ ମୋ କଥା ଶୁଣ ଆଉ ତୁମେମାନେ ଜୀବନ ପାଇବ ଯେପର୍ଯ୍ୟନ୍ତ ପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି ସେ ପର୍ଯ୍ୟନ୍ତ ଅନ୍ୱେଷଣ କର ଯେପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି ତାହାଙ୍କୁ ଡାକ
दुष्ट आपणार पथ और धार्मिक मनुष्य आपणार संकल्प परित्याग करू और से प्रभु प्रति फेरी आसु और से ताऊपर दया करिबे कारण से बहुत भाव क्षमा करिबे तुम्बे मैंने आनंद बाहर हो शांति आगे आगे नहीं एकमात्र झील को बचा महाशय दया कर एकमात्र बार वर्ष एवं से मृत्यु शय्यार दया कर मो सहित आसतु जयरस मु दुखित जीशु तुम झील मरीगला गुरुकुल कष्ट दि ना भय कर नहीं केवल विश्वास कर से सुस्थ हम से मरी ना किंतु सोई पड़ी बालिका उठ खाइबाकु दियो मु आज्ञा देउछि एठी जा घटला काहु कुह नै आउ एहा परे से माथ्यु लेवी नामक जणे करग्राहीकु कर आदेश स्थानरे खजणा पई बसिथिबार देखिले जीशु प्रार्थना करिबा निमन्ते पर्वत उपरकु गले ओ ईश्वरंक निकटरे प्रार्थना करू करू सेठारे सारा रात्रि कटेइले आउ प्रभात होन्ते से बार जणंक साक्षात करि सेमानंकु प्रेरित नाम देले सिमोन जहांकु से पितर नाम देले आउ तंक भाई आंद्रिय जाकुबो जोहन फिलिप बर्थलमे मैथ्यू थोमा आलफिंक पुत्र जाकुबो
सिमोन जहां जिलट कहला जाकुब भाई जिहुदा आउ इस्कारियत जिहुदा जे विश्वासघातक थिला दिनहीन कारण ईश्वरों राज्य तुम्हार धन्य तुम्हारे जो मैंने क्षुदित कारण तुम तृप्त हो धन्य तुम्हारे जो मैंने कांदुच तुम्हें हसब धन्य तुम्हारे लोके जब तुम्हें घृणा प्रत्याख्यान अपमानित करती मनुष्य पुत्र तुमको दुष्ट बोली कहती जितेबले घटे आनंद नृत्य कर कारण स्वर्ग में तुम मान महान पुरस्कार अच्छी कारण से पितृपुरुष भावादी मान प्रति से हीपरी कर धनी माने तुम एक भयंकर विषय तुम्हें तुम सुख जीवन पाई सारी चाहते ना बद्ध पगल जो मैंने हस तुम्हें दुर्भाग्य विषय पीड़ा बहुरतन कर कि भयंकर जितेबले समस्त तुमको भल कहती कारण से पितृपुरुष भंड भवादी मानक से जो मैंने शुणुच मु कह शत्रु को प्रेम कर जो मैंने तुमको घृणा करती मंगल कर जो मैंने तुमको अभिशाप दिं आशीर्वाद कर जो मैंने तुमको अविश्वास करती प्रार्थना कर जदि किए तुमको गोटे गाल चापड़ा मारे तेरे ताको आर गालटी देखे दियो जदि किए तुम चादर छड़ेनी आपण कुर्ताटी ताको दे दियो जे कहीं तुमको भिक्षा मागे दान कर आदि किए तुम जिनस छड़ेनी जाए तेरे ताठर फेरे आनो नहीं अन्य ठर जा आशा कर निज मध्य अन्य प्रति से हीपरी कर जदि जो मैंने तुमको प्रेम करते केवल समान को प्रेम कर तेरे तुम्हें केमती आशीर्वाद पाइब कारण पापी माने मध्य से हीपरी प्रेम करती जो मैंने तुम भल करती जो तुम्हें समान भल कर तेरे तुम्हें केमती आशीर्वाद पाइब कारण पापी माने से हीपरी करती छुईले से केमती ता कथा है ला विरक्ति कर ना अपना शत्रु को प्रेम कर आसमान को मंगल कर आ फेरी पाइबार आशा रख ना तेरे तुम्हें महान पुरस्कार पाइब कारण तुम्हें परात्पर ईश्वर को पुत्र हेब कारण से कृतज्ञ दुष्ट मानक प्रति दयालु अटंती दयालु हुआ जपरि तुम पिता दयावान अटंती शिशु आमको रक्षा कर विचार कर ना तुम्हें ताले विचारित हेब ना दोषी कर ना ताले तुमको दोषी कर क्षमा दियो आओ तुमको क्षमा दिया जीवो प्रभु तुम पथर हमको चढ़ाई दियो दान कर आओ तुमको दिया जीवो कारण तुम्हें जो मापर देव से ही मापर फेरी पाइब जड़े अंध अन्य जन को कड़ाई नहीं पार ना जदि ता से करे तेरे से दुहे खात मध्य पड़े तुम आखिरे कड़ी काठ को न देखि कहीं तुम भाई आखिरे कूटा खीटू को देखो आम को पथ देखा प्रभु इन्हें तुमको चाहू प्रभु धन्यवाद से ही माताजी तुमको धन्यवाद से ही माताजी तुमको गर्भ धारण कली
ବରଂ ସେହିମାନେ ସୁଖୀ ଯେଉଁମାନେ ଈଶ୍ୱରଙ୍କ ପାଖରେ ଶୁଣନ୍ତି ଓ ପାଳନ କରନ୍ତି। ମୁଁ ଏ ବ୍ୟକ୍ତିକୁ ଜାଣିବାକୁ ଚାହେଁ। ତୁମେ କ'ଣ ଭାବୁଛ ସିଏ ମସିହ? ଏହି ଫାରୁସି ଯୀଶୁଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କଲେ। ଯୀଶୁ ତାଙ୍କ ଗୃହକୁ ଯାଇ ଭୋଜନ କରିବାକୁ ବସିଲେ। ଠିକ ଅଛି ପିଲାମାନେ, ତମେ ଥରେ ଯାଅ, ଜୁବିଲାନି ଯାଅ, ବେଳେବେଳେ ଏମିତି ଚକଲାମି ଆରମ୍ଭ କରିଦେବେ। ସେ ଏଠି କ'ଣ କରୁଛି ମୁଁ ଜାଣିନି। ଯଦି ଏ ପ୍ରକୃତରେ ଜଣେ ଭବିଷ୍ୟତ ଭକ୍ତ ହୋଇଥାନ୍ତା, ତାଙ୍କୁ ଛୁଇଁଥିବା ସ୍ତ୍ରୀଟିକୁ ସେ ଚିହ୍ନିପାରନ୍ତା। ଜାଣିପାରନ୍ତା ଏ ସ୍ତ୍ରୀ କିପରି ପାପପୂର୍ଣ୍ଣ ଜୀବନ କାଟୁଛି। ସିମନ, ମୁଁ ଜାଣେ ଏ ସ୍ତ୍ରୀ କିଏ। ମୁଁ ତମକୁ କିଛି କହିବି। ଦୁଇ ଜଣ ବ୍ୟକ୍ତି ଜଣେ ଋଣଦାତାଙ୍କ ନିକଟରୁ ଋଣ ଆଣିଥିଲେ, ଜଣେ 500 ରୂପ ମୁଦ୍ରା, ଅନ୍ୟ ଜଣକ 50। ସେମାନଙ୍କ ମଧ୍ୟରୁ କେହି ଋଣ ପରିଶୋଧ କରିପାରିଲେ ନାହିଁ, ଅତଏବ ସେ ଉଭୟଙ୍କ ଋଣ ଛାଡ଼ କରିଦେଲା। ଦୁଇଙ୍କ ମଧ୍ୟରୁ କିଏ ତାଙ୍କୁ ଅଧିକ ଭଲ ପାଇବ? ମୁଁ ଭାବେ ଯାହାର ଅଧିକ ଋଣ ଛାଡ଼ ହେଲା ତାକୁ ଭଲ ପାଇବ। ତୁମେ ଠିକ କହିଛ। ଏ ସ୍ତ୍ରୀକୁ ଦେଖୁଛ ତ? ମୁଁ ତମ ଗୃହକୁ ଆସିଲି, ତମେ ମୋତେ ପାଦ ଧୋଇବା ପାଇଁ ଜଳ ଦେଲ ନାହିଁ, କିନ୍ତୁ ସେ ତାହାର ଅଶ୍ରୁ ଜଳରେ ମୋ ପାଦ ଧୋଇଦେଲା ଓ ଆପଣା କେଶରେ ପୋଛିଦେଲା। ତୁମେ ମୋତେ ଚୁମ୍ବନ କରି ସ୍ୱାଗତ କଲ ନାହିଁ, କିନ୍ତୁ ମୁଁ ଆସିବା ସମୟଠାରୁ ସେ ମୋର ପାଦକୁ ଚୁମ୍ବନ କରିବାରେ ବିରତ ହେଉନାହିଁ। ତୁମେ ମୋ ମସ୍ତକରେ ଅଲିଭ ତେଲ ଦେଲ ନାହିଁ, କିନ୍ତୁ ସେ ମୋ ପାଦରେ ଅତରମ ଖାଇଛି। ମୁଁ କହୁଛି ସେ ଅଧିକ ପ୍ରେମ ଦେଖାଇବା ହେତୁ ପ୍ରମାଣ କରୁଛି ଯେ ତାର ଅନେକ ପାପ କ୍ଷମା ହେଇଛି, କିନ୍ତୁ ଯେ ଅଳ୍ପ କ୍ଷମା ପାଏ ସେ କେବଳ ଅଳ୍ପ ପ୍ରେମ ଦେଖାଏ। ତୁମର ପାପ କ୍ଷମା ହେଇଛି, ତୁମର ବିଶ୍ୱାସ ତୁମକୁ ରକ୍ଷା କରିଛି, ଶାନ୍ତିରେ ଯାଅ। ଯୀଶୁ ଈଶ୍ୱରଙ୍କ ରାଜ୍ୟର ଶୁଭ ସମାଚାର ବିଷୟରେ ଶିକ୍ଷା ଦେଇ ଭ୍ରମଣ କଲେ। ତାଙ୍କର 12 ଶିଷ୍ୟ ଓ ମନ୍ଦ ଆତ୍ମାରୁ ସୁସ୍ଥ ହୋଇଥିବା କେତେକ ସ୍ତ୍ରୀ ତାଙ୍କ ସଙ୍ଗରେ ଗଲେ। ମରିୟମ, ଯେ ମଗ୍ଦଲିନୀ ଭାବେ ପରିଚିତ ଥିଲେ, ଜୋହାନ୍ନା, ଯେ ହେରୋଦଙ୍କ ଦରବାରର ବେବର୍ତ୍ତା ଖୁଜାଙ୍କ ସ୍ତ୍ରୀ, ଓ ସୁସାନ୍ନା। ବାପ୍ତିଜକ ଜୋହନଙ୍କୁ କାରାଗାରେ ନିକ୍ଷେପ କଲେ ରୋମିଓମାନଙ୍କ ଦ୍ୱାରା ନିଯୁକ୍ତ ଗାଲିଲିର ଶାସକ ହେରୋଦ, କାରଣ ସେ ତାହାଙ୍କୁ ଆପଣା ଭାଇଙ୍କ ସ୍ତ୍ରୀଙ୍କୁ ବିବାହ କରିବା ହେତୁ ଦୋଷୀ କରିଥିଲେ। କୁହ, ଆମେ ଯେତେବେଳେ ନାଇନର ଦ୍ୱାରରେ ପହଞ୍ଚିଲୁ, ଏକ ଶବ ଶୋଭାଯାତ୍ରା ବାହାରି ଆସୁଥିଲା। ମୃତ ବ୍ୟକ୍ତି ଜଣେ ବିଧବାର ଏକମାତ୍ର ପୁତ୍ର ଥିଲା। ଯେତେବେଳେ ଯୀଶୁ ତାହାକୁ ଦେଖିଲେ, ତାଙ୍କ ହୃଦୟ ଦୟାରେ ପରିପୂର୍ଣ୍ଣ ହେଲା। ସେ ଶବ ଶରୀରକୁ ସ୍ପର୍ଶ କଲେ ଓ କହିଲେ, ହେ ଯୁବକ, ମୁଁ କହୁଛି ଓଟ। ତାପରେ ମୃତ ବ୍ୟକ୍ତିଟି ଉଠି ବସିଲା, ଆଉ ଯୀଶୁ ତାକୁ ତା ମା ହାତରେ ଦେଲେ। ପଚାର ତାଙ୍କୁ, କୁହ, ଜୋହନ ଯାହାଙ୍କର ଆଗମନ ଅପେକ୍ଷା ଥିଲେ ତୁମେ କ'ଣ ସେହି, କିମ୍ବା ଆମେ ଆଉ କାହାର ଅପେକ୍ଷା କରିବା?
गुरु गुरु राति जाक जोहन आमको पचारे पठाई आपण कौन से व्यक्ति जहां आगमन हबार आम आपेक्षा करवा जहां देख लो शुणिल फेरी जाए जोहन कह अंध मैंने देखती छोटा मैंने चलती धन्य अटंती से जो मत सन्देह करती ना मो कांध उपर को आबे कौन देखी पारछु जड़े विजय बापक बिहन बुणा को गला से बिहन बुणा समय किसी बिहन रास्ता कर पड़ा और पादर दलित है आकाशर पक्षी मैंने खुंपी खाइले किसी बिहन पथुरी जमी उपर पड़ा जेतेबेले सेथरु गजा हेला पानी न मिलिबा हेतु ता सुखी गला किछि बिहन कंटा मध्यर पड़िला आउ कंटा गछ सहितर बढ़ी ताहाकु माड़ी पकाइला आउ किछि बिहन भल माटर पड़िला ओ सेही गछ बढ़िला आउ फल फळिला प्रत्येक सहय गुण फल गुरु लोक गहली समय आपण काहेकि दृष्टांत द्वारा उपदेश दियंती ईश्वरक राज्य गुप्त विषय ज्ञान तुम्भ मानकु दिया जाइछि किंतु अन्य मान को उदाहरण माध्यम रे कुआ जाई छी जे परी समान देखि मध्य देखि परंति नै आ सुनी मध्य सुनी परंति नै सुनीथिबा उदाहरण रो अर्थ एही बिहन ईश्वर को वाक्य अटे जो बिहन रास्ता कड़े पड़ा ता बुझाए जो मैंने शुणती शैतान आसी से हृदय वाक्य हरण करनीए जपरी से विश्वास कर परित्राण न पाती जो बिहन पथर पर पड़ा ता परी जो मैंने वाक्य शुणती आनंद ग्रहण करती किंतु से चेर नेतु केवल अल्प समय विश्वास करती और जिते परीक्षार समय आसे से पड़ जाती जो बिहन कंटा गछ मध्य पड़ा से जो मैंने शुणती किंतु ये जीवन चिंता धन आमोद प्रमोद से सबक चापी पकाए आई फल के पक् हुए ना आ जो बिहन भल भूमि पड़े ता परी जो मैंने वाक्य शुणती आ उत्तम बाध्य हृदय धरी रखती आ फल फैया पर्यंत लगि रही दीप जाली ता पात्र घोड़ाए ना खट तले रखे ना कि से दीप रुखा पर रखे जपरिक लोक प्रवेश करने क्षणी आलो देखिपर जहा कि गुप्त अच्छी ताक बाहर को अणाजी आहा कि ढंका जाए अच्छी ताक खोजी आलोक प्रकाश करे सावधान रुह तुम्हें किभली शुणु कारण जहार अच्छी आहरी दिज्व किंतु जहार ना से जो टिकक निजर अच्छी भावुची ताठ नि गुरु आपण माता और भाई मैंने बाहर ठिया होती आपण को देखा करने को मोर माँ भाई से माने जो मैंने ईश्वर को वाक्य शुणती अपालन करती दिने जीशु तंकर शिष्य मानक संगरे गोटे नौकरे चढ़िले और से मानकु कहिले आमे ह्रदर आरपारी की जीवा आउ जेते बेले से माने नौचालना करुथिले जीशु सोई पड़िले Yeah.
ଆଉ ସେମାନେ ଗରାସିୟମାନଙ୍କ ଅଞ୍ଚଳ ପର୍ଯ୍ୟନ୍ତ ନୌକାରେ କଲେ, ଯାହା ଗାଲିଲି ହ୍ରଦର ଆରପଟେ ଥିଲା। ଈଶ୍ୱରଙ୍କ ପୁତ୍ର, ତୁମେ ମୋ ଠାରୁ କ'ଣ ଚାହ? ମୁଁ ବିରତି କରୁଛି, ମୋତେ ଶାସ୍ତି ଦିଅ ନାହିଁ। ତୋର ନାଁ କ'ଣ କହ? ଭାଇନୀ, ପ୍ରଭୁ ଆମେ ପ୍ରାର୍ଥନା କରୁ, ଆମକୁ ପାତାଳକୁ ପଠାଉ ନାହିଁ, କିନ୍ତୁ ଆମକୁ ସେଇ ଘୁଷୁରେ ପଲରେ ପଶିବାକୁ ଦିଅ। ଆଉ ଦୁଷ୍ଟାତ୍ମାମାନେ ସେଇ ମନୁଷ୍ୟ ମଧ୍ୟରୁ ବାହାରି ଘୁଷୁରୀମାନଙ୍କ ମଧ୍ୟକୁ ଚାଲିଗଲେ। ଯେଉଁଠାକୁ ଯିବ ତୁମ ପଛରେ ଯିବି ମୁଁ, ତୁମ ସହ ମୋତେ ଯିବାକୁ ଦିଅ। ଘରକୁ ଫେରିଯାଅ, ଈଶ୍ୱର ତୁମ ପାଇଁ ଯାହା କରିଅଛନ୍ତି କୁହ। ଯୀଶୁ ଓ ତାହାଙ୍କ ଶିଷ୍ୟମାନେ ଜନତା ମଧ୍ୟରୁ ବାହାରି ବେତସାଇଦାକୁ ଗଲେ। କିନ୍ତୁ ଯେତେବେଳେ ଜନତା ଏହି ବିଷୟରେ ଜାଣିଲେ, ସେତେବେଳେ ସେମାନେ ତାଙ୍କ ପଛରେ ଗଲେ। ପିତର କହିଲେ, ଗୁରୁ, ଲୋକମାନଙ୍କୁ ପଠାଇ ଦିଅନ୍ତୁ, ଯେମିତି ସେମାନେ ନିକଟରେ ଥିବା କ୍ଷେତ ଓ ଗାଁମାନଙ୍କୁ ଯାଇ ଆପଣଙ୍କର ଖାଇବା ରହିବାର ବ୍ୟବସ୍ଥା କରିବେ। ଏଇଟା ଗୋଟେ ନିଛାଟିଆ ଜାଗା। ତୁମେମାନେ ନିଜେ ସେମାନଙ୍କୁ କିଛି ଖାଇବାକୁ ଦିଅ। କିନ୍ତୁ ଆମ ପାଖରେ ଖାଲି ପାଞ୍ଚଟି ରୋଟି ଓ ଦୁଇଟି ମାଛ ଅଛି। ଧନ୍ୟ ତୁମେ ହେ ପ୍ରଭୁ ଆମର ଈଶ୍ୱର, ସମଗ୍ର ସୃଷ୍ଟିର ରାଜା, ଯେ ଭୂମିରୁ ଆହାର ଉତ୍ପନ୍ନ କରନ୍ତି।
କିଏ ଲୋକେ କ'ଣ କହନ୍ତି? କେହି କେହି କହନ୍ତି ଆପଣ ବାପ୍ତିଯୋଗ ଯୌହନ, ଅନ୍ୟମାନେ ଆପଣଙ୍କୁ ଏଲିୟ କହନ୍ତି, ଅନେକ କହନ୍ତି ଯେ ପୁରାତନ ଭାବାଦୀମାନଙ୍କ ମଧ୍ୟରୁ ଜଣେ ଆଜି ଜୀବିତ ହୋଇ ଉଠିଛନ୍ତି। ତମ କଥା କ'ଣ? ତମମାନେ କ'ଣ କହୁଛ ମୁଁ କିଏ? ଆପଣ ଈଶ୍ୱରଙ୍କ ମସିହ। ତୁମମାନେ କଥା କାହାକୁ କୁହ ନାହିଁ। ମନୁଷ୍ୟ ପୁତ୍ର ଅବଶ୍ୟ ବହୁ ଦୁଃଖ ସହିବେ, ପ୍ରତ୍ୟାଖ୍ୟାତ ହେବେ, ତାଙ୍କୁ ବଧ କରାଯିବ, କିନ୍ତୁ ତିନି ଦିନ ପରେ ସେ ପୁନର୍ଜୀବିତ ହେବେ। ମୁଁ ତୁମ ପଛରେ ଯିବି ଗୁରୁ, କିନ୍ତୁ ପ୍ରଥମେ ମୋର ପରିବାରରୁ ମୋତେ ବିଦାୟ ନେବାକୁ ଦିଅନ୍ତୁ। ଯେ କେହି ଲଙ୍ଗଳରେ ହାତ ଦେଇ ପଛକୁ ଦେଖେ ସେ ଈଶ୍ୱରଙ୍କ ରାଜ୍ୟରେ ଯୋଗ୍ୟ ନୁହେଁ। ଯଦି କେହି ମୋ ସହିତ ଚାଲିବାକୁ ଚାହେଁ ସେ ଆପଣଙ୍କୁ ଭୁଲିଯାଉ। ପ୍ରତିଦିନ ଆପଣ କୃଷକିନୀ ମୋର ପଛେ ପଛେ ଆସୁ, କାରଣ ଯେ କେହି ନିଜର ପ୍ରାଣ ବଞ୍ଚାଏ ସେ ତାହା ହରାଇବ, ଯେ କେହି ମୋ ନିମନ୍ତେ ଆପଣ ପ୍ରାଣ ହରାଏ ସେ ତାହା ବଞ୍ଚାଇବ। ଯଦି ମନୁଷ୍ୟ ସାରା ଜଗତ ଲାଭ କରେ ଆଉ ଆପଣ ପ୍ରାଣ ହରେ, ତେବେ ସେଥିରେ କି ଲାଭ? ଯଦି କେହି ମୋ ଠାରେ ମୋର ଶିକ୍ଷାରେ ଲଜ୍ଜିତ ହୁଏ, ଯେତେବେଳେ ମନୁଷ୍ୟ ପୁତ୍ର ଆପଣ ପିତା ଓ ସ୍ୱର୍ଗଦୂତଙ୍କ ମହିମାରେ ଆଗମନ କରିବେ, ସେ ସେହି ମନୁଷ୍ୟ ବିଷୟରେ ଲଜ୍ଜା କରିବେ। ମୁଁ ପ୍ରତିଶ୍ରୁତି ଦେଉଛି, ଏଠାରେ ଏପରି କେତେକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ ନ ଦେଖିବା ପର୍ଯ୍ୟନ୍ତ ମରିବେ ନାହିଁ। ତାପରେ ଯୀଶୁ ଯୋହନ, ଜାକୁବ ଆଉ ପିତରକୁ ଆପଣା ସାଙ୍ଗରେ ନେଲେ ଓ ପର୍ବତ ଉପରକୁ ପ୍ରାର୍ଥନା କରିବାକୁ ଗଲେ। ଯେତେବେଳେ ସେ ପ୍ରାର୍ଥନା କରୁଥିଲେ ସେତେବେଳେ ତାଙ୍କ ମୁଖର ରୂପ ବଦଳିଗଲା ଓ ବସ୍ତ୍ର ଶୁଭ୍ର ଉଜ୍ଜଳ ହୋଇ ଚମକି ଉଠିଲା। ତତ୍କ୍ଷଣାତ୍ ଦୁଇଜଣ ବ୍ୟକ୍ତି ତାଙ୍କ ସହିତ ଆଳାପ କଲେ, ସେମାନେ ମୋସା ଓ ଏଲିୟ ଥିଲେ, ଯେଉଁମାନେ ସ୍ୱର୍ଗୀୟ ମହିମାରେ ଦେଖାଗଲେ। ତୁମ୍ଭେ ଈଶ୍ୱରଙ୍କ ଉଦ୍ଦେଶ୍ୟ ସଫଳ କରିବ, ତୁମ୍ଭେ ଜେରୁସାଲମରେ ମରିବ। ସେମାନେ ଯିବା ସମୟରେ ପିତର ଯୀଶୁଙ୍କୁ କହିଲେ, ପ୍ରଭୁ ଆମର ଏଡ଼େ ଭାଗ୍ୟ ଯେ ଆମେ ଏଇଠି ଅଛୁ। ଆମେ ତିନୋଟି ଆବାସ ତିଆରି କରିବା, ଗୋଟିଏ ଆପଣଙ୍କ ପାଇଁ, ପିତର କହିବା ସମୟରେ ଏକ ମେଘ ଆସି ସେମାନଙ୍କୁ ଆଚ୍ଛାଦନ କଲା, ଆଉ ଗୋଟିଏ ଏଲିୟଙ୍କ ପାଇଁ, ଓ ଶିଷ୍ୟମାନେ ଭୟ ପାଇଲେ। ଆଉ ମେଘ ମଧ୍ୟରୁ ଏକ ବାଣୀ ଆସିଲା, ଏ ଆମ୍ଭର ମନୋନୀତ ପୁତ୍ର, ଏହାଙ୍କ କଥା ଶୁଣ। ମୋ ପ୍ରତି ଦୃଷ୍ଟି ଦିଅନ୍ତୁ, ଦୟାକରି ଦୟାକରି
ଟିକେ ସାହାଯ୍ୟ କରନ୍ତୁ, କାରଣ ସିଏ ମୋର ଏକମାତ୍ର ପୁଅ। ମୁଁ ଆପଣଙ୍କୁ ଶିଷ୍ୟମାନଙ୍କୁ ବିନତି କଲି କିନ୍ତୁ ସେମାନେ ପାରିଲେ ନାହିଁ। ରେ ଅବିଶ୍ୱାସ୍ୟ ବିପଥଗାମୀ ବଂଶ, ମୁଁ କେତେକାଳ ପର୍ଯ୍ୟନ୍ତ ତୁମ ସହିତ ରହିବି ଓ ତୁମ କଥା ଶୋଇବି। ତୁମ ପୁଅକୁ ଏଠା କ'ଣ? ଯେମିତି ଶିଖେଇଛନ୍ତି ନିଜ ଶିଷ୍ୟମାନଙ୍କୁ। ତୁମେ ପ୍ରାର୍ଥନା କଲେ ଏପରି କୁହ, ଆମ୍ଭମାନଙ୍କ ପିତା ଯିଏ ସ୍ୱର୍ଗରେ ଅଛନ୍ତି, ତାଙ୍କ ନାମ ପବିତ୍ର ରୂପେ ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ, ଦିନ ପରେ ଦିନ ଆମର ଦୈନିକ ଆହାର ଦିଅ, ଆମ ପାପରୁ ଆମକୁ ରକ୍ଷା କର, କାରଣ ଆମେ ମଧ୍ୟ ଆମର ପ୍ରତ୍ୟେକ ଅପରାଧୀମାନେ କ୍ଷମା କରିଥାଉ, ଆମକୁ ପରୀକ୍ଷାରେ ନ ଆଣ, ମାତ୍ର ମନ୍ଦଠାରୁ ରକ୍ଷା କର। ମାଗ ଆଉ ତୁମମାନଙ୍କୁ ଦିଆଯିବ, ଖୋଜ ଆଉ ତୁମେମାନେ ନିଶ୍ଚୟ ପାଇବ, ଦ୍ୱାରରେ ମାର ତୁମ ନିମନ୍ତେ ଦ୍ୱାର ଖୋଲି ଦିଆଯିବ, କାରଣ ଯେ କେହି ମାଗେ ସେ ନିଶ୍ଚୟ ପାଏ, ଯେ କେହି ଖୋଜେ ସେ ସନ୍ଧାନ ପାଏ, ଯେ କେହି ଦ୍ୱାରରେ ମାରେ ତା ନିମନ୍ତେ ଦ୍ୱାର ଖୋଲି ଦିଆଯାଏ। ତୁମମାନଙ୍କ ମଧ୍ୟରେ ଏପରି କୌଣସି ପିତା ଅଛି ଯେ ନିଜ ପୁଅକୁ ମାଛ ମାଗିଲେ ସାପ ଦେବ ଆଉ ଅଣ୍ଡା ମାଗିଲେ ବିଛା ଦେବ? ତୁମ୍ଭେମାନେ ଯେତେ ମନ୍ଦ ହେଲେ ବି ଆପଣା ସନ୍ତାନମାନଙ୍କୁ ଉତ୍ତମ ବିଷୟ ଦେଇଥାଅ, ତେବେ ତୁମେ ମାଗିଲେ ସ୍ୱର୍ଗସ୍ଥ ପିତା କେତେ ଅଧିକ ରୂପେ ପବିତ୍ର ଆତ୍ମା ତୁମ୍ଭମାନଙ୍କୁ ଦାନ ନ କରିବେ। ମୁଁ ତୁମମାନଙ୍କୁ କହୁଛି, ତୁମେ ବଞ୍ଚିବା ନିମନ୍ତେ କ'ଣ ଖାଇବ, ତୁମ ଶରୀର ନିମନ୍ତେ କ'ଣ ପିନ୍ଧିବ ଚିନ୍ତା କର ନାହିଁ, କାରଣ ଜୀବନ ଖାଦ୍ୟ ଅପେକ୍ଷା ଅଧିକ ଆଉ ଶରୀର ବସ୍ତ୍ର ଅପେକ୍ଷା ଅଧିକ। ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ଭଣ୍ଡାର ଘର ନାହିଁ କି ଖଳା ନାହିଁ, ତଥାପି ଈଶ୍ୱର ସେମାନଙ୍କୁ ଆହାର ଦିଅନ୍ତି, ଆଉ ତୁମେମାନେ ପକ୍ଷୀମାନଙ୍କ ଅପେକ୍ଷା କେତେ ଶ୍ରେଷ୍ଠ ନୁହଁ। ତୁମମାନଙ୍କ ମଧ୍ୟରୁ କିଏ ବ୍ୟସ୍ତ ହୋଇ ଜୀବନର ପରମୟ ଦଣ୍ଡ ବୃଦ୍ଧି କରିପାରେ? ଯଦି ତୁମେ ଏପରି ଛୋଟ ବିଷୟ କରି ନ ପାର, ତେବେ ଅନ୍ୟ ବିଷୟ ପାଇଁ କାହିଁକି ବ୍ୟସ୍ତ? ଫୁଲଗୁଡ଼ିକୁ ଦେଖ, ସେମାନେ କିପରି ବଢ଼ନ୍ତି, ସେମାନେ ପରିଶ୍ରମ କରନ୍ତି ନାହିଁ ବା ବୁଣନ୍ତି ନାହିଁ, ତଥାପି ସଲୋମନ ତାଙ୍କ ସମସ୍ତ ଗୌରବରେ ଏଗୁଡ଼ିକ ମଧ୍ୟରୁ ଗୋଟିଏ ସୁଦ୍ଧା ଭୂଷିତ ନଥିଲେ। ଯଦି ଈଶ୍ୱର କ୍ଷେତର ଘାସ ଆଜି ଯାହା ଅଛି ଆଉ କାଲି ଅଗ୍ନିରେ ପକାଇ ଦିଆଯିବ, ତାକୁ ଏପରି ଭୂଷଣ ଦିଅନ୍ତି, ତେବେ କେତେ ଅଧିକ ନିଶ୍ଚିତ ହେବେ ସେ ତୁମକୁ ବସ୍ତ୍ର ନ ଦେବେ। ହେ ଅଳ୍ପ ବିଶ୍ୱାସୀମାନେ, ଆମମାନଙ୍କର ବିଶ୍ୱାସ ବଢ଼ାଅ। ଯଦି ତୁମର ସୋରିଷ ଦାନା ପରି ବିଶ୍ୱାସ ଥାଏ, ତେବେ ତୁମେ ସେହି ତୁତ୍କଳି ଗଛକୁ କୁହ, ତୁ ନିଜେ ସମୂଳେ ଉପୁଡ଼ି ଯାଇ ସମୁଦ୍ରରେ ରୋପିତ ହୁଅ ଆଉ ତାହା ତୁମ କଥା ମାନନ୍ତା।
प्रलोभन निश्चय आसे, किंतु से मनुष्य संतापर पात्र जहाद्वारा यह आसे, क्षुद्र मानक मध्यरु जणकु पापरे पकेबा अपेक्षा ताहार गळारे एक पत्थर बांधि ताकु समुद्र मध्यरे पकेले ताहा निमन्ते भलो होइथांता। परमेश्वरंक राज्य कहार सदृश ताहा या परि जणे व्यक्ति सोरिषदाना आपण क्षेत्र पोतिला आउ ताहा बढ़ि एक वृक्षरे परिणत हेला एवं आकाशर पक्षी माने यहार डाळरे बसा बांधिले। कौन कहते मु बुझी पार्नी तुम्हें विजातीय हो कर ग्राही को सांगरे कहीं किया पिया करुच सुस्थ लोक वैद्यर प्रयोजन नहीं केवल असुस्थ लोकर अच्छी मु धार्मिक मान को मनफेरण संवाद देवा पे आसी नहीं किंतु पापी मान को आमको को ईश्वर राज्य विषय जदि आउ किछ थाए हे सानपल भय कर नहीं कारण से ही राज्य देवा निमंत पितांकर संतोष तुम मानकर सबु किछ बिक्री करी गरीब मानकु ता बांटी दियो आपणा निमंत एपरि धन संचय कर जहा क्षय हुए नहीं और आपणा धन स्वर्ग रे जमा कर जहा केबे नष्ट हुए नहीं कारण चोर सेठार पहुंच पारे नहीं आ कीट ता नष्ट कर परिबो नहीं कारण जोठा तुम मन को धन थाए सेठा तुम मन थाए हे नारी तू अपना रोग रु सुस्थ है ही अछु सुस्त है से दिन गुड़िक रास कि विश्राम बारे आद नुहे रे कपटी मैने तुम मानी विश्राम बारे बलद गध को गुआर काढ़ी पा पीवा निमंत नियो ना बर्तमान ठार अब्राम वंशज स्त्री जहाँ सहित 18 वर्ष पर्यंत बंधन रखी तार कौन विश्राम बारे मुक्त हवा उचित नुहे हे उत्तम गुरु अनंत जीवन पाइबा को हेले मते कोन करिवा को पड़िवो तुम्हें मते काहे के उत्तम को होछ ईश्वर को व्यतीत तो केहि उत्तम नुहे तुम्हें तो जाना आज्ञा गुड़िक व्यभिचार कर नहीं हत्या कर नहीं का विरुद्ध मिथ्या साक्ष्य दियो नहीं आपणा पितामाता को समाधान कर अवश्य मो बाल्यकाल मु यही सब आज्ञा पालन कर तुम्हें आउ गोटे विषय करवा आवश्यक तुम्हें सबकि बिक्री कर से अर्थ गरीब मान को दान कर आ तुम्हें स्वर्ग धन पाइब आसी मोर अनुगमन कर किंतु आम तो व्यवसायी धनशाली जड़े धनी व्यक्ति ईश्वर राज्य प्रवेश करवा के कठिन जड़े धनी व्यक्ति ईश्वर राज्य प्रवेश करने अपेक्षा सूची छिद्र दे ओटर प्रवेश सहज तबे किए रक्षा पाइब जहां मनुष्य पक्ष असाध्य ईश्वर पक्ष साध्य प्रकृत के ईश्वर राज्य ईश्वर राज्य कौन से मत दृश्य भाव आसब ना यह कहीं कही न पारे देख यह एठार अच्छी सेठार अच्छी कारण ईश्वर राज्य तुम मान अंतर समय आसब जत तुम्हें मनुष्य पुत्र को गोटे दिन देखा को इच्छा कर मात्र देखिपार ना जपरी आकाशे विजुली मारे एक दिगर अन्य दिग झलिस उठे से हीपरी मनुष्य पुत्र को दिन हेब किंतु प्रथम यह निश्चित जे से बहुत दुख सहे और युगर लोक द्वारा प्रत्याखित हे Thank you.
ଆକାଶ ଓ ପୃଥିବୀ ଲୋପ ହେବ, ତଥାପି ବ୍ୟବସ୍ଥାରେ ଏକ ବିନ୍ଦୁ ହିଁ ଲୋପ ହେବ ନାହିଁ। ମୁଁ ତମମାନଙ୍କୁ କହୁଛି, ଅନେକ ରାଜା ଓ ଭବିଷ୍ୟତ ବକ୍ତାମାନେ ତୁମେ ଯାହା ଦେଖୁଛ ତାହା ଦେଖିବାକୁ ଚାହିଁଥିଲେ ସୁଦ୍ଧା ଦେଖିପାରିଲେ ନାହିଁ, ଆଉ ତୁମେ ଯାହା ଶୁଣୁଛ ତାହା ଶୁଣିବାକୁ ଚାହିଁଥିଲେ ସୁଦ୍ଧା ଶୁଣିପାରିଲେ ନାହିଁ। ଆମେ କ'ଣ କରିବା? ଧର୍ମଶାସ୍ତ୍ରରେ କ'ଣ କୁହାଯାଏ, ଏହାର ଅର୍ଥ କ'ଣ? ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ତୁମର ସମସ୍ତ ହୃଦୟ, ତୁମର ସମସ୍ତ ପ୍ରାଣ, ତୁମର ସମସ୍ତ ଶକ୍ତି, ତୁମର ସମସ୍ତ ବୁଦ୍ଧି ଦେଇ ପ୍ରେମ କର, ଆଉ ନିଜ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ତମେ ଠିକ୍ କହିଛ, ଏହିପରି କର ବଞ୍ଚିବ। କିଏ ମୋ ପ୍ରତିବାସୀ? ଅବଶ୍ୟ ସୈନ୍ୟମାନେ ନୁହନ୍ତି, କାଇସରଙ୍କ ବିଷୟରେ କ'ଣ? ଥରେ ଜଣେ ବ୍ୟକ୍ତି ଜେରୁସାଲମରୁ ଜିରିଓକୁ ଯାଉଥିଲେ, ବାଟରେ ଡାକୁମାନେ ତାଙ୍କୁ ଆକ୍ରମଣ କଲେ, ଲୁଗା ଛଡ଼ାଇ ନେଲେ, ମାରି ଅର୍ଦ୍ଧମୃତ କରି ଛାଡ଼ି ଚାଲିଗଲେ। ଏହିପରି ହେଲା ଯେ ଜଣେ ଯାଜକ ସେହି ବାଟେ ଗଲେ, ଯେତେବେଳେ ସେ ତାକୁ ଦେଖିଲେ ଅନ୍ୟ ବାଟରେ ଚାଲିଗଲେ। ଠିକ୍ ସେହିପରି ଜଣେ ଲେବି ମଧ୍ୟ ତାପରେ ଗଲେ, ସେ ମଧ୍ୟ ତାକୁ ଦେଖିଲେ ପୁଣି ଅନ୍ୟ ରାସ୍ତାରେ ଚାଲିଗଲେ। କିନ୍ତୁ ଜଣେ ସମୀରଣୀୟ ଯିଏ ସେହି ରାସ୍ତାରେ ଆସୁଥିଲା, ଏ ଲୋକ ପାଖକୁ ଆସିଲା, ଆଉ ଯେତେବେଳେ ତାକୁ ଦେଖିଲା ତା ହୃଦୟ ଦୟାରେ ପୂର୍ଣ୍ଣ ହେଲା। ସେ ସେହି ଲୋକ ନିକଟକୁ ଗଲା, ତା ଘା ଉପରେ ଦ୍ରାକ୍ଷାରସ ଓ ତେଲ ଲଗାଇ ପଟି ବାନ୍ଧିଲା, ପୁଣି ତାହାକୁ ଆପଣା ପଶୁ ଉପରେ ବସାଇ ସରାଇ ଘରକୁ ନେଇଗଲା, ଯେଉଁଠାରେ ତାର ସେବା କଲା। ତା ପରଦିନ ସରାଇ ଘରର ମାଲିକକୁ ଦୁଇଟି ରୌପ୍ୟ ମୁଦ୍ରା ଦେଇ ଠିକ୍ ଭାବେ ତାର ଦେଖାଶୁଣା କରିବାକୁ ଜଣେଇ କହିଲା, ଯାହା କିଛି ଅଧିକ ଖର୍ଚ୍ଚ ହେବ ମୁଁ ଫେରିବା ସମୟରେ ଦେଇଦେବି। ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ବ୍ୟକ୍ତି ପ୍ରତି ଏହି ତିନି ଜଣଙ୍କ ମଧ୍ୟରୁ କିଏ ପ୍ରତିବାସୀର କର୍ତ୍ତବ୍ୟ ସମ୍ପାଦନ କଲା? ଯେ ତାଙ୍କୁ ଦୟା ଦେଖେଇଲେ। ତୁମେ ମଧ୍ୟ ଠିକ୍ ସେହିପରି କର। ଛୋଟ ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ସେମାନଙ୍କ ପରି। ମୁଁ ତମକୁ ସତ୍ୟ କହୁଛି, ଯେ କେହି ଛୋଟ ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାର ସେଥିରେ ପ୍ରବେଶ କରିପାରିବ ନାହିଁ। ଯେ କେହି ସାନ ଶିଶୁକୁ ମୋ ନାମରେ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ, ଆଉ ଯେ କେହି ମୋତେ ଗ୍ରହଣ କରେ, ସେ ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ଯେ ତୁମମାନଙ୍କ ମଧ୍ୟରୁ ସବୁଠୁ କ୍ଷୁଦ୍ର ସେ ମହାନ। ଯିଶୁ ଯାଉଛନ୍ତି ଏଇ ବାଟରେ। ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଚାହ? ଆଉ ଥରେ ମୁଁ ଦେଖିବାକୁ ଚାହେଁ। ତେବେ ଦେଖ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି। ମୋତେ ଦେଖାଗଲା, ଯେତେବେଳେ ଯୀଶୁ ଜେରୁସାଲମକୁ ଯାତ୍ରା କରୁଥିଲେ, ସବୁ ସ୍ଥାନରେ ବହୁତ ଜନତା ତାଙ୍କୁ ସାକ୍ଷାତ କରୁଥିଲେ, ପରିତ୍ରାଣର ପଥ ବିଷୟରେ ପ୍ରଶ୍ନ ପଚାରୁଥିଲେ, ଆଉ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଅଧିକ ଶିକ୍ଷା ଦେବାକୁ କହୁଥିଲେ। ଲୋକେ ଯୀଶୁଙ୍କୁ ପ୍ରଭୁ ଓ ଗୁରୁ ଭାବେ ସ୍ୱୀକାର କରିବାକୁ ଆରମ୍ଭ କରୁଥିଲେ। ଜିରିଓ ନଗରରେ ଯକ୍ଷ ନାମକ କର ଆଦାୟକାରୀ ଯୀଶୁଙ୍କୁ ଦେଖିବାକୁ ଏତେ ଚାହୁଁଥିଲେ ଯେ ସେ ଭିଡ଼ରୁ ବାହାରି ଗଛ ଉପରେ ଚଢ଼ିଲେ। ଯକ୍ଷ ଶୀଘ୍ର ତଳକୁ ଓହ୍ଲାଅ, ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହେବ। ମୋ ଘରକୁ ଚାହିଁ ଯକ୍ଷ
କେମିତି ଯୀଶୁଙ୍କୁ ଜାଣିପାରିଲା? ଶୁଣ, ମୁଁ ଦେଇଦେବି ମୋ ସମ୍ପତ୍ତିର ଅର୍ଦ୍ଧେକ ଗରିବମାନଙ୍କୁ, ଆଉ ଯଦି ବା ମୁଁ କାହାକୁ ଠକିଥାଏ ତାହାକୁ ମୁଁ ଫେରେଇଦେବି ଚାରି ଗୁଣ ଅଧିକ ଅର୍ଥ। ମୁଁ ଜମା ବିଶ୍ୱାସ କରିପାରୁନି, ଜଣେ କର ଆଦାୟକାରୀ ଆପଣ କର ଫେରାଇ ଦେବ? ଅସମ୍ଭବ। ଆଜି ଏଇ ଘରେ ପରିତ୍ରାଣ ଉପସ୍ଥିତ, କାରଣ ଏହି ମନୁଷ୍ୟ ମଧ୍ୟ ଅବ୍ରାହ୍ମଙ୍କ ସନ୍ତାନ ଅଟେ। ମନୁଷ୍ୟ ପୁତ୍ର ହଜିଥିବା ଲୋକକୁ ଖୋଜି ରକ୍ଷା କରିବାକୁ ଆସିଛନ୍ତି। ଶୁଣ, ଆମେ ଜେରୁସାଲେମକୁ ଯାଉଛୁ, ଯେଉଁଠାରେ ମନୁଷ୍ୟ ପୁତ୍ରଙ୍କ ସମ୍ପର୍କରେ ଲେଖାଥିବା ଭାବବାଣୀ ସବୁ ସଫଳ ହେବ। ତାଙ୍କୁ ବିଜାତୀୟଙ୍କ ହସ୍ତରେ ସମର୍ପଣ କରାଯିବ, ସେମାନେ ତାଙ୍କୁ ଥଟ୍ଟା କରିବେ ଆଉ ଅପମାନିତ କରି ତାଙ୍କ ଉପରେ ଛେପ ପକାଇ କରୁଣ ମାରିବେ ଓ ବଦ୍ଧ କରିବେ। କିନ୍ତୁ ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେବେ। ଆଉ ଯୀଶୁ ଜେରୁସାଲେମ ପଥରେ ଯିବା ପାଇଁ ବଦ୍ଧ ପରିକର ହେଲେ। ଯୀଶୁ ଜାଣିଥିଲେ ଯେ ମନୁଷ୍ୟ ଜାତିର ପାପ ହେତୁ ତାଙ୍କୁ ମୃତ୍ୟୁଭୋଗ କରିବାକୁ ହେବ, ତଥାପି ସେ ଜେରୁସାଲେମ ପଥରେ ଗଲେ। ତାଙ୍କ ଆଗମନରେ ବହୁତ ଲୋକ ଆନନ୍ଦିତ ହେଲେ ଆଉ ତାଙ୍କୁ ଆପଣା ରାଜା ବୋଲି ଘୋଷଣା କଲେ। ଚୁପ୍ ରହିବା ପାଇଁ ଆଜ୍ଞା ଦିଅନ୍ତୁ। ଯଦି ଏମାନେ ଚୁପ୍ ରହିବେ ତେବେ ମୁଁ କହୁଛି ଏହି ପଥର ଗୁଡ଼ାକ ଚିତ୍କାର କରି ଉଠିବେ। ଯୀଶୁ ଜେରୁସାଲେମ ନିକଟକୁ ଆସିଲେ, ଆଉ ଯେତେବେଳେ ସେ ତାହା ଦେଖିଲେ ତା ପାଇଁ ରୋଦନ କଲେ। ତୁ ଯଦି ଏହି ଦିନରେ ତୋର ଶାନ୍ତିର ପଥ ଜାଣିଥାନ୍ତୁ, କିନ୍ତୁ ଯାହା ଜାଣିବାରେ ବିଫଳ ହେଲୁ। ଦିନ ଆସିବ ଯେତେବେଳେ ତୋର ଶତ୍ରୁମାନେ ତତେ ଘେରିବାକୁ ବନ୍ଧ ବାନ୍ଧିବେ ଆଉ ତତେ ଚାରିଆଡୁ ଚାପି ପକାଇବେ ଆଉ ଏହି ପ୍ରାଚୀର ମଧ୍ୟରେ ତତେ ବିନାଶ କରିବେ। ତୁ ଆଉ ତୋର ସନ୍ତାନମାନେ, ତୋଠାରେ ସେମାନେ ଗୋଟିଏ ପଥର ଉପରେ ଅନ୍ୟ ପଥର ରଖିବେ ନାହିଁ, କାରଣ ତୁ ତୋ ଉପରେ ଥିବା କୃପାଦୃଷ୍ଟ ମୂଲ୍ୟ ବୁଝିଲୁ ନାହିଁ। ଜେରୁସାଲେମର ପବିତ୍ର ମନ୍ଦିର ଉପାସନାର ସ୍ଥାନ ବଦଳରେ ବ୍ୟବସାୟ କେନ୍ଦ୍ରରେ ପରିଣତ ହୋଇଥିଲା।
ଯୀଶୁଙ୍କୁ ରାଜା ଘୋଷଣା କରିବା ଯୋଗୁଁ ରାଜନୈତିକ ଓ ଧାର୍ମିକ ନେତାମାନଙ୍କ ମଧ୍ୟରେ ତାଙ୍କ ପ୍ରତି ବିରୋଧ ଭାବ ବଢ଼ିବାକୁ ଲାଗିଲା। ମୁଁ ବୁଝିପାରୁଛି ଯେ ଅନେକ ତାଙ୍କୁ ରାଜା ଭାବେ ଗ୍ରହଣ କରିସାରିଲେଣି। ଜଣେ ରାଜା ଭିକାରୀ ବେଶିଆ ଚୋରମାନଙ୍କର ରାଜା, ତାଙ୍କ ପରି ଲୋକଙ୍କୁ ଦେଖିଛୁ। ସେମାନେ ଆସନ୍ତି, ଦାବି କରନ୍ତି, ତାପରେ ସେମାନଙ୍କର ଆଉ ପତ୍ତା ନଥାଏ। ଆଖି ବୁଝି ରୁହନି, ତା ଚେଲାମାନେ ବଢ଼ି ଚାଲିଛନ୍ତି ବହୁତ ସଂଖ୍ୟାରେ, ଲୋକେ ତାର ପ୍ରଶଂସା କରୁଛନ୍ତି ଆଉ ଭାବୁଛନ୍ତି ସେ ଜଣେ ରାଜା। ମୁଁ ତମକୁ ସତର୍କ କରିଦେଉଅଛି, ଏହି ବ୍ୟକ୍ତି ଯଦି ଏଣିକି ଶାନ୍ତି ଭଙ୍ଗ କରେ ପୁନର୍ବାର, ମୁଁ ଦାୟୀ କରିବି ତମକୁ। ହୁଏତ ସେ ଠିକ କହୁଛନ୍ତି, ଗାଲିଲିଓର ମୁକାବିଲା ଦରକାର। ଯେପରି ଫାରୁସି ଓ ଶାସ୍ତ୍ରୀମାନଙ୍କ ପ୍ରତି ଯୀଶୁଙ୍କ ସମାଲୋଚନା ବୃଦ୍ଧି ପାଇଲା, ସେହିପରି ଜିଉଦୀମାନଙ୍କ ମଧ୍ୟରେ ଯୀଶୁଙ୍କ ଅନୁଗମନକାରୀଙ୍କ ସଂଖ୍ୟା ସଙ୍ଗେ ସଙ୍ଗେ ତାଙ୍କ ବିରୋଧୀମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାକୁ ଲାଗିଲା। ମନ୍ଦିରରେ ଯୀଶୁ ଏକ ଅତି ଗରିବ ବିଧବାକୁ ଦୁଇଟି ତମ୍ବା ମୁଦ୍ରା ଦାନ କରିବାର ଦେଖିଲେ। ଏହା ବହୁତ କମ, ମୁଁ କହୁଛି ଏହି ଗରିବ ବିଧବା ଅନ୍ୟ ସମସ୍ତଙ୍କ ଠାରୁ ଅଧିକ ଦାନ ଦେଇଅଛି, କାରଣ ଅନ୍ୟମାନେ ନିଜ ଧନର ବଳକ ଅଂଶରୁ ଦାନ କଲେ, କିନ୍ତୁ ସେ ଯେତେ ଗରିବ ହେଲେ ମଧ୍ୟ ତାର ବଞ୍ଚିବା ପାଇଁ ଯାହା କିଛି ଥିଲା ତାହା ଦେଇଅଛି। ଆମକୁ କୁହ, ଏକଥା କହିବାର ତୁମର କି ଅଧିକାର ଅଛି? କିଏ ଏ ଅଧିକାର ଦେଲା? ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି, ମତେ କୁହ, ଯୌନଙ୍କୁ ବାପ୍ତିସ୍ମ ଦେବାର ଅଧିକାର ଈଶ୍ୱରଙ୍କ ଠାରୁ କି ମନୁଷ୍ୟ ଠାରୁ ଆସିଥିଲା? ଆମେ କଣ କହିବା? ଯଦି ଆମେ କହିବା ଈଶ୍ୱରଙ୍କ ଠାରୁ, ତାହେଲେ ସେ କହିବ କାହିଁକି ତେବେ ଜହନଙ୍କୁ ବିଶ୍ୱାସ ନକଲ? ଯଦି ଆମେ ମନୁଷ୍ୟ ଠାରୁ ବୋଲି କହିବା, ତେବେ ଏମାନେ ସମସ୍ତେ ଆମ ଉପରେ ପଥର ଫୋପାଡ଼ିବେ। ଏମାନେ ସମସ୍ତେ ଜାଣନ୍ତି ଯେ ଜହନ ଜଣେ ଭାବବାଦୀ। କେଉଁଠାରୁ ଆସିଥିଲା ତାହା ଆମେ ଜାଣିନାହୁଁ। ତାହେଲେ କୋଉ ଅଧିକାର କରୁଅଛି ମୁଁ ମଧ୍ୟ ତମକୁ କହିବି ନାହିଁ। ଥରେ ଜଣେ ବ୍ୟକ୍ତି ଦ୍ରାକ୍ଷା କ୍ଷେତ୍ର କରି ତାହା ଭାଗଚାଷୀଙ୍କୁ ଦେଲେ ଓ ତାପରେ ଦୀର୍ଘକାଳ ପାଇଁ ଘର ଛାଡ଼ି ଚାଲିଗଲେ। ଯେବେ ଅଙ୍ଗୁର ସଂଗ୍ରହ କରିବାର ସମୟ ଆସିଲା, ସେ ତାଙ୍କର ଜଣେ ଦାସକୁ ଭାଗଚାଷୀମାନଙ୍କଠାରୁ ଫସଲର ଅଂଶ ନେବା ପାଇଁ ପଠାଇଲେ, କିନ୍ତୁ ସେମାନେ ସେହି ଦାସକୁ ମାଡ଼ ମାରି ଖାଲି ହାତରେ ଫେରାଇ ଦେଲେ। ତେଣୁ ସେ ଅନ୍ୟ ଜଣଙ୍କୁ ପଠାଇଲେ, କିନ୍ତୁ ଭାଗଚାଷୀମାନେ ତାକୁ ମଧ୍ୟ ପ୍ରହାର ଅପମାନିତ କରି ଖାଲି ହାତରେ ଘରକୁ ଫେରାଇ ଦେଲେ। ତାପରେ ସେ ତୃତୀୟ ଦାସକୁ ପଠାଇଲେ, କିନ୍ତୁ ଭାଗଚାଷୀମାନେ ତାକୁ ମଧ୍ୟ କ୍ଷତବିକ୍ଷତ କରି ବାହାରେ ଫୋପାଡ଼ିଦେଲେ। ତେଣୁ କ୍ଷେତର ମାଲିକ ମନେ ମନେ କହିଲେ, ମୁଁ କ'ଣ କରିବି? ମୁଁ ଆପଣ ନିଜ ପ୍ରିୟ ପୁତ୍ରଙ୍କୁ ପଠାଇବି, ନିଶ୍ଚୟ ସେମାନେ ତାହାକୁ ଆଦର କରିବେ। କିନ୍ତୁ ଯେତେବେଳେ ଭାଗଚାଷୀମାନେ ତାକୁ ଆସିବାର ଦେଖି ପରସ୍ପରକୁ କହିଲେ, ଏ ତ ମାଲିକଙ୍କ ପୁତ୍ର, ଆସ ତାକୁ ବଧ କରିବା, ତେବେ ସମ୍ପତ୍ତି ଆମର ହେବ। ତେଣୁ ସେମାନେ ତାକୁ ବାହାରେ ଫୋପାଡ଼ିଦେଲେ ଏବଂ ବଧ କଲେ। ତେବେ ଦ୍ରାକ୍ଷା କ୍ଷେତ୍ର ମାଲିକ ଏହି ଭାଗଚାଷୀମାନଙ୍କ ପ୍ରତି କ'ଣ କରିବେ? ସେ ଆସି ସେହି ମନୁଷ୍ୟମାନଙ୍କୁ ବଧ କରି ଦ୍ରାକ୍ଷା କ୍ଷେତ୍ର ଅନ୍ୟ ଭାଗଚାଷୀମାନଙ୍କୁ ଦେବେ। ତାହେଲେ ଏହି ଶାସ୍ତ୍ରାଂଶର ଅର୍ଥ କ'ଣ? ଗୃହ ନିର୍ମାଣକାରୀମାନେ ଯେଉଁ ପଥରକୁ ଅଦରକାରୀ ଭାବେ ଅଗ୍ରାହ୍ୟ କଲେ, ତାହା ସବୁଠାରୁ ଉତ୍ତମ ଦେଖାଗଲା। ଯେ କେହି ପଥର ଉପରେ ପଡ଼ିବ, ସେ ଖଣ୍ଡ ଖଣ୍ଡ ହୋଇଯିବ, ଆଉ ଏହି ପଥର ଯାହା ଉପରେ ପଡ଼ିବ, ତାହା ତାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବ। ଗୁରୁ, ଆମେ ଜାଣୁ ଯେ ଆପଣ ଯାହା କହନ୍ତି ଓ ଶିକ୍ଷା ଦିଅନ୍ତି ତାହା ଯଥାର୍ଥ, ଆହୁରି ବି ଆପଣ ମନୁଷ୍ୟର ପଦବୀ ପ୍ରତି ଗୁରୁତ୍ୱ ଦିଅନ୍ତି ନାହିଁ, କିନ୍ତୁ ମନୁଷ୍ୟ ବିଷୟରେ ଈଶ୍ୱରଙ୍କ ଅଭିମତ ହିଁ ଶିକ୍ଷା ଦିଅନ୍ତି। ଆମକୁ କହନ୍ତୁ, ରୋମିଓ ସମ୍ରାଟକୁ କର ଦେବା ଆମ ପକ୍ଷେ ବିଧି ସଙ୍ଗତ ହେବ କି ନାହିଁ? ସାବଧାନ ପ୍ରଭୁ, ସେ ଫାନ୍ଦରେ ପକାଇବା ପାଇଁ ଚାହୁଁଛି। ମତେ ଏକ ରୌପ୍ୟ ମୁଦ୍ରା ଦେଖାଅ। ଏହା ଉପରେ କାହାର ନାମ ଛବି ଚିତ୍ରିତ ଅଛି? ତେବେ ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ, ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ। ବର୍ତ୍ତମାନ ଖମିର ଶୂନ୍ୟ ରୁଟି ପର୍ବ ନିକଟତର ହେଉଥିଲା, ଯାହାକୁ ନିସ୍ତାର ପର୍ବ କହନ୍ତି।
ଆଉ ଯୀଶୁ ସିମୋନ ପିତର ଓ ଯୋହନଙ୍କୁ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବାକୁ ଟିକିଏ ଆଗରୁ ପ୍ରେରଣ କଲେ। ଦୁଃଖ ଭୋଗ ପୂର୍ବରୁ ଏହି ନିସ୍ତାର ପର୍ବର ଭୋଜ ତୁମ ସହିତ ଭୋଜନ କରିବାକୁ ମୁଁ ଇଚ୍ଛା କରିଥିଲି, କାରଣ ମୁଁ କହୁଛି ଈଶ୍ୱରଙ୍କ ରାଜ୍ୟରେ ଏହାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ରୂପେ ସଫଳ ନ ହେବା ଯାଏ ମୁଁ ଏହା କେବେ ଭୋଜନ କରିବିନି। ଧନ୍ୟ ପ୍ରଭୁ ଆମର ଈଶ୍ୱର, ସମଗ୍ର ବିଶ୍ୱର ରାଜା, ଯେ ଦ୍ରାକ୍ଷଲତାରୁ ଫଳ ଉତ୍ପନ୍ନ କରନ୍ତି। ଏହା ନିଅ ଓ ନିଜ ମଧ୍ୟରେ ବାଣ୍ଟି ଦିଅ, କାରଣ ମୁଁ ତୁମମାନଙ୍କୁ କହୁଅଛି ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ରାଜ୍ୟ ଆସିନାହିଁ ସେ ପର୍ଯ୍ୟନ୍ତ ମୁଁ କେବେ ଦ୍ରାକ୍ଷାରସ ପାନ କରିବିନି। ଧନ୍ୟ ପ୍ରଭୁ ଆମର ଈଶ୍ୱର, ସମଗ୍ର ବିଶ୍ୱର ରାଜା, ଯେ ଭୂମିରୁ ଶସ୍ୟ ଉତ୍ପନ୍ନ କରନ୍ତି, ଏହା ମୋର ଶରୀର ଯାହା ତୁମମାନଙ୍କ ନିମନ୍ତେ ଦତ୍ତ, ମୋର ସ୍ମରଣାର୍ଥ ଏହା କର। ଏହି ପାନପାତ୍ର ମୋର ରକ୍ତରେ ସ୍ଥାପିତ ନୂତନ ନିୟମ, ଯାହାକି ତୁମ ନିମନ୍ତେ ପାତିତ ହୋଇଅଛି। କିନ୍ତୁ ଦେଖ, ଯିଏ ମୋତେ ପ୍ରତାରଣା କରୁଛି ତାର ହାତ ମୋ ସହିତ ମେଜ ଉପରେ ଅଛି। ଆଉ ମନୁଷ୍ୟ ପୁତ୍ରଙ୍କ ମୃତ୍ୟୁ ନିଶ୍ଚୟ ଘଟିବ, ଯାହା ଈଶ୍ୱର ନିରୂପଣ କରିଅଛନ୍ତି, ମାତ୍ର ହାଏ ସେହି ମନୁଷ୍ୟ ଯାହା ଦ୍ୱାରା ସେ ପ୍ରତାରିତ ହେବେ। ହବ ନାହିଁ, ଅସମ୍ଭବ, କିଏ ସେ ବିଶ୍ୱାସଘାତକ। ତୁମମାନଙ୍କ ମଧ୍ୟରୁ ସବୁଠାରୁ ଯେ ବଡ଼ ସେ ସାନ ହେଉ, ଆଉ ନେତା ଦାସ ପରି ହେଉ, କାରଣ କିଏ ଶ୍ରେଷ୍ଠ, ଯିଏ ଭୋଜନରେ ବସେ ବା ଯିଏ ପଡ଼ୋଶୀ ଦିଏ। ଯିଏ ଭୋଜନରେ ବସେ ଅବଶ୍ୟ ସେ, କିନ୍ତୁ ମୁଁ ତୁମମାନଙ୍କ ମଧ୍ୟରେ ପରୋଶିବା ବ୍ୟକ୍ତି ପରି ଅଟେ। ତୁମେ ପ୍ରତ୍ୟେକ ପରୀକ୍ଷାରେ ମୋ ସହିତ ରହିଅଛ, ଆଉ ମୋର ପିତା ଯେପରି ମୋତେ ରାଜ୍ୟ କରିବାକୁ ଅଧିକାର ଦେଇଅଛନ୍ତି, ସେହିପରି ଅଧିକାର ମୁଁ ତୁମମାନଙ୍କୁ ଦେବି। ତୁମେ ମୋ ରାଜ୍ୟରେ ମୋ ମେଜରେ ବସି ଭୋଜନ କରିବ ଓ ପାନ କରିବ। ଆଉ ସିଂହାସନରେ ବସି ଇସ୍ରାଏଲର ବାରଗୋଷ୍ଠୀ ଉପରେ ରାଜତ୍ୱ କରିବ। ତାହେଲେ କେହି ବିଶ୍ୱାସଘାତକ ନାହାନ୍ତି। ସିମୋନ, ସିମୋନ, ଦେଖ, କୃଷକ ଯେପରି ଗହମ ଠାରୁ କୁଣ୍ଡା ଅଲଗା କରେ, ସେହିପରି ଭଲ ଠାରୁ ମନ୍ଦକୁ ଅଲଗା କରିବା ପାଇଁ ଶୈତାନ ତୁମମାନଙ୍କୁ ପରୀକ୍ଷା କରିବାକୁ ଚାହେଁ। ମୁଁ ତୁମ ନିମନ୍ତେ ପ୍ରାର୍ଥନା କରୁଛି ଯେପରି ତୁମ ବିଶ୍ୱାସ ନିଷ୍ଫଳ ନ ହୁଏ। ଯେବେ ମୋ ପ୍ରତି ଫେରିବ, ତୁମେ ପ୍ରଥମେ ଭାଇମାନଙ୍କୁ ବଳିଷ୍ଠ କରିବ। ପ୍ରଭୁ, ମୁଁ ତମ ସାଙ୍ଗେ କାରାବରଣ କରିବାକୁ ଆଉ ମରିବାକୁ ବି ପ୍ରସ୍ତୁତ ଅଛି। ମୁଁ ତୁମକୁ କହୁଛି ପିତର, ଆଜି କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ଜାଣ ବୋଲି ତିନିଥର ସ୍ୱୀକାର କରିବ। ଯେତେବେଳେ ମୁଁ ଗାଞ୍ଜିଆ ଝୋଲି ଜୋତା ବିନା ପଠାଇଲି, ତୁମର କିଛି ଅଭାବ ହୋଇଥିଲା କି? ନା, କିଛି ନାହିଁ। ବର୍ତ୍ତମାନ ଯାହା ପାଖରେ ଗାଞ୍ଜିଆ ଝୋଲି ଅଛି ସେ ତାହା ନେଉ, ଆଉ ଯାହା ପାଖରେ ଖଣ୍ଡା ନାହିଁ ସେ ଆପଣ ଅଙ୍ଗରଖା ବିକି ତାହା କିଣୁ। କାରଣ ମୁଁ କହୁଛି, ଶାସ୍ତ୍ରରେ ଲେଖା ଅଛି ସେ ଅପରାଧୀମାନଙ୍କ ସହିତ ଗଣିତ ହୋଇଅଛନ୍ତି, ଆଉ ମୋ ବିଷୟରେ ଯାହା ଲେଖାଯାଇଅଛି ତାହା ସଫଳ ହେଉଛି। ଦେଖନ୍ତୁ, ଆମ ପାଖରେ ଦୁଇଟି ଖଡ଼ଗ ଅଛି ପ୍ରଭୁ। ସେତିକି ଯଥେଷ୍ଟ।
ଯୀଶୁଙ୍କ ଠାରୁ ରକ୍ଷା ପାଇବା ପାଇଁ ପ୍ରାଚୀନମାନେ ଏକ ମହାସଭାରେ ଏକତ୍ରିତ ହେଲେ। ତାପରେ ସୟତାନ ଯୁଦ୍ଧ ମଧ୍ୟରେ ପ୍ରବେଶ କଲା, ଯାହାର ପୈତୃକ ନାମ ଇସ୍କାରିଓତ, ଯିଏ ଯୀଶୁଙ୍କ ବାର ଜଣ ଶିଷ୍ୟଙ୍କ ମଧ୍ୟରୁ ଜଣେ ଥିଲା। ସେ ପ୍ରାଚୀନମାନଙ୍କ ସହ ମିଶି ଯୀଶୁଙ୍କୁ ଧରିବା ନିମନ୍ତେ ଷଡ଼ଯନ୍ତ୍ର କଲା। ଯୀଶୁ ଜିରୁସାଲାମକୁ ଛାଡ଼ି ଜିତ ପର୍ବତ ଉପରକୁ ପ୍ରାର୍ଥନା କରିବାକୁ ଗଲେ। ପ୍ରାର୍ଥନା କର ଯେପରି ପରୀକ୍ଷାରେ ନ ପଡ଼। ଜିହୁଦା ଇସ୍କାରିଓତ ମାତ୍ର 30 ରୌପ୍ୟ ମୁଦ୍ରା ନିମନ୍ତେ ଯୀଶୁଙ୍କ ପ୍ରତି ବିଶ୍ୱାସଘାତକତା କଲା। ଯୀଶୁ ଜାଣିଥିଲେ ଯେ ମନୁଷ୍ୟ ଜାତିର ପାପ ନିମନ୍ତେ ତାଙ୍କର ମୃତ୍ୟୁର ସମୟ ସନ୍ନିକଟ, ଆଉ ସେ ପ୍ରାର୍ଥନା କଲେ। ଯଦି ତୁମର ଇଚ୍ଛା ହୁଏ, ଏହି ପାନପାତ୍ର ମୋ ଠାରୁ ଦୂର କର, ମୋର ଇଚ୍ଛା ନୁହେଁ, ମାତ୍ର ତୁମ ଇଚ୍ଛା ସଫଳ ହେଉ। ଆଉ ଜଣେ ସ୍ୱର୍ଗଦୂତ ତାଙ୍କୁ ଶକ୍ତି ଦେବା ନିମନ୍ତେ ଦର୍ଶନ ଦେଲେ। ବଡ଼ ବଡ଼ ରକ୍ତଟୁଆ ସଦୃଶ ତାଙ୍କର ଝାଳ ଭୂମି ଉପରେ ଝରି ପଡ଼ିଲା। ତୁମମାନେ ଶୋଇପଡ଼ୁଛ, ଉଠ, ପ୍ରାର୍ଥନା କର ଯେପରି ପରୀକ୍ଷାରେ ନ ପଡ଼। ଚୋର ଭାବି ଖଣ୍ଡା ଓ ବାଡ଼ି ଧରି ଏଠାକୁ ଆସିଅଛ। ମୁଁ ମନ୍ଦିରରେ ପ୍ରତିଦିନ ତୁମ ସହିତ ଥିଲି, କିନ୍ତୁ ତୁମେମାନେ ମୋତେ ଧରିବାକୁ ଚେଷ୍ଟା କଲ ନାହିଁ। କିନ୍ତୁ ଏହା ତୁମମାନଙ୍କ କାର୍ଯ୍ୟ କରିବାର ସମୟ, ଯେତେବେଳେ ଅନ୍ଧକାରର ଶକ୍ତି ରାଜତ୍ୱ କରେ। ତାପରେ ନଜର ରଖ। ସିପାହୀମାନେ ଯୀଶୁଙ୍କୁ ପ୍ରାଙ୍ଗଣ ମଧ୍ୟକୁ ନେଇଗଲେ, ଆଉ ଯିହୁଦୀମାନଙ୍କ ରାଜା କହି ତାଙ୍କୁ ପରିହାସ କରିବାକୁ ଲାଗିଲେ। କହିଲୁ ୟାପରେ କଣ ଘଟିବ? ତୁମେ କଣ ଆମକୁ ରକ୍ଷା କରିବ ମହାରାଜ? ତୁମେ କଣ ଆମକୁ ବଞ୍ଚାଇବ? ଏ ଲୋକଟି ବି ଯୀଶୁଙ୍କ ସାଙ୍ଗରେ ଥିଲା। ଆଶ୍ଚର୍ଯ୍ୟ, ମୁଁ ତ ତାକୁ ଆଦୌ ଜାଣେ ନାହିଁ। ହଁ, ମୁଁ ସେମାନଙ୍କୁ ଏକାଠି ଦେଖିଛି।
ଜଣେ ନା ନା ମୁଁ ନୁହେଁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏଇ ଲୋକ ଯୀଶୁଙ୍କ ସାଙ୍ଗରେ ଥିଲା ସେ ବି ଜଣେ ଗାଲିଲିଓ ତୁ ଯା ରେ ମୁଁ ବୁଝିପାରୁନି ତମେ କଣ କହିବାକୁ ଚାହୁଁଛ ଯୀଶୁ ବୁରି ପଡ଼ି ପିତରଙ୍କୁ ଅନେଇଲେ ସେତେବେଳେ ପିତରଙ୍କ ମନେ ପଡ଼ିଲା ପ୍ରଭୁ ତାଙ୍କୁ କହିଥିଲେ ଆଜି କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ଜାଣିଅଛ ବୋଲି ତିନିଥର ଅସ୍ୱୀକାର କରିବ ପ୍ରଭୁ ଆମେ ବିନତି କରୁଅଛୁ ଆପଣ ଆମ ପରାକ୍ରମରେ ଆପଣଙ୍କ କାର୍ଯ୍ୟ ସାଧନ କରନ୍ତୁ ପ୍ରଭୁ ଆମର ପିତୃପୁରୁଷ ତୁମ ବାକ୍ୟର ବିରୁଦ୍ଧାଚରଣ କଲେ ତୁମେ ସେମାନଙ୍କୁ କ୍ଷମା କରିଥିଲ ପ୍ରଭୁ ସେମାନଙ୍କ ଉପରେ କ୍ରୋଧ କରିଥିଲ କିନ୍ତୁ ସେମାନଙ୍କୁ ବିନାଶ କଲ ନାହିଁ ତୁମର ସେମାନଙ୍କ ପ୍ରତି ପ୍ରେମ ଆଉ ପ୍ରତିଜ୍ଞା ଓ ବିଶ୍ୱସ୍ତତା ପାଇଁ ତୁମେ ସେମାନଙ୍କୁ ଛାଡ଼ିଥିଲ କିଏ ମାରିଲା ତତେ ଭବଣୀ କହ ତାପରେ କିଏ ମାରିବ ବନ୍ଦ କର ମୁଁ କହୁଛି ତାକୁ ମହାସଭାକୁ ନେଇ ଆସ ଚାଲ ଯୀଶୁଙ୍କୁ ପ୍ରଶ୍ନ ପଚାରିବାକୁ ପ୍ରାଚୀନମାନଙ୍କର ଧର୍ମ ସଭା ବସିଲା ଆମକୁ କହ ତୁ କଣ ସତରେ ମସିହ ଯଦି ମୁଁ କହେ ତୁମମାନେ ମୋତେ ବିଶ୍ୱାସ କରିବନି ଯଦି ମୁଁ ତୁମମାନଙ୍କୁ ପ୍ରଶ୍ନ ପଚାରିବି ତୁମମାନେ ଉତ୍ତର ଦେବ ନାହିଁ କିନ୍ତୁ ବର୍ତ୍ତମାନ ଠାରୁ ମନୁଷ୍ୟ ପୁତ୍ର ସର୍ବଶକ୍ତିମାନେ ତୁମେ ତାହେଲେ ଈଶ୍ୱରଙ୍କ ପୁତ୍ର ତୁମେ ତ ତାହା କହୁଛ କଥା କହିବା ପାଇଁ ତାକୁ କିଏ ଅଧିକାର ଦେଇଛି ଆମେ ନିଜ କାନରେ ଶୁଣିଛୁ କଣ କହିଥିଲା ସେ ତାକୁ ପିଲା ତାଙ୍କ ପାଖକୁ ନେଇଯିବା ଚାଲ ସେମାନେ ତାଙ୍କୁ ପନ୍ତିୟ ପିଲାତଙ୍କ ନିକଟକୁ ନେଇଗଲେ ରୋମିଓ ଶାସକଙ୍କ ମଧ୍ୟରେ ସେ ସବୁଠାରୁ କୁଟିଳ ଯେ ହଜାର ହଜାର ବ୍ୟକ୍ତିଙ୍କର କୃଷି ମୃତ୍ୟୁ ପାଇଁ ଦାୟୀ ଥିଲେ ତୁମମାନେ କାହିଁକି ପ୍ରାତଃ କାଳରେ ଆସିଛ କଣ ଚାହୁଁଛ ମୋ ଠାରୁ ଇଏ ଆମ ଲୋକଙ୍କୁ ବିପଦଗାମୀ କରାଇ ଭାଇ ତୁ ଧରି ଆଣିଛୁ ସେ ମନ୍ଦିରର ବଜାରରେ ଗୋଳମାଳ କରୁଥିଲା ତାକୁ କୋଉ ଦଣ୍ଡ ଦିଆଯିବ ତାକୁ ଦଣ୍ଡ ଦିଅ ଏଇ ମନୁଷ୍ୟ ଠାରେ ପ୍ରାଣଦଣ୍ଡ ଯୋଗ୍ୟ କୌଣସି କାରଣ ମୁଁ ପାଉନି ଆମେ ତାକୁ ଅପରାଧ କରୁଥିବା ଦେଖିଲୁ ସମ୍ରାଟଙ୍କୁ କର ଦେବା ପାଇଁ ସେ ମନା କରୁଛି ନିଜେ ନିଜକୁ ମସିହ ଜଣେ ରାଜା କହୁଛି ରାଜା ରାଜା ଆପଣ ଯିଉଦୀମାନଙ୍କ ରାଜା ଅଟନ୍ତି ଆପଣ କହୁଛନ୍ତି ସେ ଆରମ୍ଭ କଲା ଗାଲିଲିରେ ଏବେ ଏ ଜାଗାକୁ ଆସିଛି ଗାଲିଲିରେ
এই লোক জনে গালিলিয়া যদি তা হইথায় হেরোদ তার বিচার করিবে সে বর্তমান জেরুসালামরে অছন্তি হেরোদঙ্ক পাখু নেই যাও তু নিজ বিষয়ে নিজে কণ কু সে কি যা তু তোর শিষ্য বলে কুছু লোকে কহতি তু অনেক আশ্চর্য কর্ম করিপার সেমিতি কিছু কর্মপ্রাই মোর প্রভু এ সমস্ত লোককে ভ্রষ্ট করছি নিজে নিজকু জনে রাজা কুচি এই মনুষ্য জনে রাজা হে মোর রাজা ভালো করে প্রার কর ତାକୁ ପିଲାମାନଙ୍କୁ ଫେରାଇ ଦିଅ ଏହା ତାଙ୍କ ମୂଳ କର মনুষ্য মৃত্যুদণ্ড যোগ্য কোনসি কার্য করি না তেণু মু তাকে করোনা প্রহার করাইবি আউ ছাড়ি দেবি আপনার অধিকার আছে জনে মনুষ্য কো ছাড়িবা পাই এই পর্ব সময়রে আম পাই পছে বারবা কো ছাড়ি দিওন্তু ইয়া তো দণ্ড দিওন্তু বারবা কো ছাড়ন্তু ସେମାନେ ଉଚ୍ଚ ସ୍ୱରରେ ପାଟି କରି କହୁଥିଲେ ଯୀଶୁଙ୍କୁ କ୍ରୁଶରେ ଚଢ଼ ତେଣୁ ପିଲା ତ ଯୀଶୁଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଲେ ଓ ବାରବା ଯେ ହତ୍ୟା ଓ ବିଦ୍ରୋହ ଯୋଗୁଁ କାରାଗାରରେ ଥିଲା ତାକୁ ମୁକ୍ତ କଲେ ଆଉ ଯୀଶୁଙ୍କୁ କୃଷାର୍ପିତ କରିବା ପାଇଁ ସେମାନଙ୍କ ହସ୍ତରେ ସମର୍ପଣ କଲେ ¡Gracias!
ମୁଁ କରୁଣୀ ଅଛି ମନ ମହାଶୟ ସେଠିକି ଯା ତୁ ନିଜ ନିଜ ସନ୍ତାନମାନଙ୍କ ପାଇଁ ରୋଦନ କର, କାରଣ ଗଛ ସବୁଜ ଥିବା ସମୟରେ ଯଦି ତାହା ପ୍ରତି ଏହିପରି ଘଟେ ତେବେ ଶୁଖିବା ପରେ କ'ଣ ନ ହେବ। ଈଶ୍ୱର ତୁମକୁ ସାହାଯ୍ୟ କରନ୍ତୁ, ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ। ରକ୍ଷା କରୁ।
ଯଦି ତୁ ମସିହ ନିଜେ ନିଜକୁ ବଚା ଓଲେଇଆ କୃଷରୁ ତୋର କିଛି ଗୋଟେ ଆସିଛ କର୍ମ ଦେଖା ଆଉ ଯୀଶୁଙ୍କୁ ଦୁଇଜଣ ଚୋରଙ୍କ ମଧ୍ୟରେ କ୍ରୁଶରେ ଚଢ଼ାଗଲା। ଏହିପରି ଭାବେ ବହୁତ ବର୍ଷ ପୂର୍ବେ ଈଶ୍ୱରଙ୍କ ଭାବବାଦୀମାନଙ୍କ ଦ୍ୱାରା ଦିଆଯାଇଥିବା ଭବିଷ୍ୟତବାଣୀ ସଫଳ ହେଲା। ଇଏ କୋଉ ସାଧାରଣ ଲୋକର ବସ୍ତ୍ର ନୁହେଁ। ଆସ ଏଥିପାଇଁ ଗୁଲିବାଣ୍ଟ କରିବା। ଯେତେବେଳେ ଜିତି ଯାଇଛୁ ଆ ତୁ ନେଇ କରିବୁ ନା କଣ ଆଉ ତାଙ୍କର ମୁଣ୍ଡ ଉପରେ ଏକ ଫଳକ ଲଗାଇ ଦିଆଗଲା ଯାହା ଉପରେ ଲେଖା ଥିଲା ଜିହୁଦୀମାନଙ୍କ ରାଜା। ଯଦି ତୁ ଜିହୁଦୀମାନଙ୍କ ରାଜା ରକ୍ଷା କର ନିଜକୁ କୌଣସି ଭୁଲ କରିନାହାନ୍ତି। ମତେ ମନେ ରଖିବ ଯୀଶୁ, ଯେବେ ତମେ ରାଜା ରୂପେ ଆସିବ। ମୋ କଥା ଦଉଛି, ଆଜି ତମେ ମୋ ସହିତ ପାରାଦେଶରେ ନିଶ୍ଚୟ ଉପସ୍ଥିତ ହବ। ସେତେବେଳେ ସମୟ ଥିଲା ଦିନ ଦ୍ୱିପ୍ରହର। ସାରା ଦେଶରେ ତିନି ଘଣ୍ଟା ପର୍ଯ୍ୟନ୍ତ ଅନ୍ଧକାର ବ୍ୟାପିଗଲା। ପରଦା ଉପରୁ ତଳ ପର୍ଯ୍ୟନ୍ତ ମଝିରେ ଚିରି ଦୁଇ ଭାଗ ହୋଇଗଲା। ପିତା, ତୁମ ହସ୍ତରେ ମୁଁ ନିଜର ଆତ୍ମା ସମର୍ପିତ ହେଉଛି।
ଯେତେବେଳେ ସୈନ୍ୟମାନଙ୍କର ଅଧ୍ୟକ୍ଷ ଏସବୁ ଘଟଣା ଦେଖିଲେ ସେ ଈଶ୍ୱରଙ୍କର ଗୌରବ କରି କହିଲେ, ଈଶ୍ୱରଙ୍କର ଗୌରବ ହେଉ, ପ୍ରକୃତରେ ଏ ଜଣେ ଧାର୍ମିକ ଲୋକ। ହାରାମାଥ୍ୟ ଜୋସେଫ, ଯିଏ ଧର୍ମସଭାର ଜଣେ ଧାର୍ମିକ ସଭ୍ୟ ଥିଲେ, ସେ ଏହିସବୁ କାର୍ଯ୍ୟରେ ଏକମତ ନଥିଲେ। ପନ୍ତିୟ ପିଲାତଙ୍କଠାରୁ ଅନୁମତି ଆଣିଲେ ଯେ ସୂର୍ଯ୍ୟାସ୍ତ ହେବା ପରେ ବିଶ୍ରାମବାର ଆରମ୍ଭ ହେବା ପୂର୍ବରୁ ଯୀଶୁଙ୍କ ଶରୀରକୁ ଏକ କବର ମଧ୍ୟରେ ରଖିବେ। ଆମେ ପ୍ରଭୁଙ୍କର ଶରୀର ପଛେ ପଛେ ଯାଉଛୁ। ସମସ୍ତେ ଆସିପାରନ୍ତି, ଆସ ଯିବା, ବିଶ୍ରାମବାର ଆଗତ ପ୍ରାୟ। ରବିବାର ଦିନ ଅତି ପ୍ରତ୍ୟୁଷରେ ସେମାନେ ତିଆରି କରିଥିବା ସୁଗନ୍ଧି ଦ୍ରବ୍ୟ ନେଇ କବରକୁ ଆସିଲେ। ଆଉ ସେମାନେ କବର ଉପରୁ ପଥର ଗଡ଼ାଯାଇଥିବାର ଦେଖିଲେ, କିନ୍ତୁ ଯେତେବେଳେ ସେମାନେ ପ୍ରବେଶ କଲେ, ପ୍ରଭୁ ଯୀଶୁଙ୍କ ଶରୀର ସେଠାରେ ନଥିଲା। ଜୀବିତଙ୍କୁ ମୃତମାନଙ୍କ ମଧ୍ୟରେ କାହିଁକି ଖୋଜୁଅଛ? ସେଠାରେ ନାହାନ୍ତି, ମାତ୍ର ଉଠି ଅଛନ୍ତି। ମନେ ପକାଅ, ଯେତେବେଳେ ସେ ଗାଲିଲିରେ ଥିଲେ ତୁମମାନଙ୍କୁ କ'ଣ କହିଥିଲେ? ମନୁଷ୍ୟ ପୁତ୍ର ପାପୀମାନଙ୍କ ହାତରେ ସମର୍ପିତ ହେବେ, କୃଶରେ ଚଢ଼ାଯିବେ, ଆଉ ତୃତୀୟ ଦିନରେ ପୁନରୁତ୍ଥିତ ହେବେ। ଆମେ ତାଙ୍କୁ ଦେଖିଛୁ, ତୁମେ ନିଜେ ଯାଇ ଦେଖ, କବର ଖାଲି ଥିଲା, ଆମର ପ୍ରଭୁ ସେଠାରେ ନଥିଲେ। ବିଶ୍ୱାସ କର ପିତର।
ଯୀଶୁ ଦୁଇଜଣ ଶିଷ୍ୟଙ୍କ ନିକଟରେ ଉଭା ହେଲେ ସେମାନେ ଉତ୍ଫୁଲ୍ଲିତ ହୋଇ ଅନ୍ୟମାନଙ୍କ ନିକଟକୁ ଫେରିଆସିଲେ। ପ୍ରଭୁ ବାସ୍ତବରେ ଉଠିଛନ୍ତି, ସେ ପିତରଙ୍କୁ ଦେଖାଯାଇଛନ୍ତି। ଆମେ ତାକୁ ଚିହ୍ନିଲୁନି, ପ୍ରଥମ ଥର ବି ନୁହେଁ, କିନ୍ତୁ ଯେତେବେଳେ ସେ ରୁଟି ଭାଙ୍ଗିଲେ ସେତେବେଳେ ଯାଇ ଚିହ୍ନିଲୁ। ଏ ମାୟୁରୀ ଆଶ୍ଚର୍ଯ୍ୟ, ସେଠିକି କେମିତି ଗଲେ? ତୁମମାନଙ୍କ ପ୍ରତି ଶାନ୍ତି ବର୍ତ୍ତ। ତୁମମାନେ କାହିଁକି ଚିନ୍ତିତ ଅଟ? ତୁମମାନଙ୍କ ମନରେ କାହିଁକି ସନ୍ଦେହ ଜାତ ହେଉଛି? ଦେଖ ମୋର ହାତ ଓ ପାଦକୁ, ଆଉ ଦେଖ ମୁଁ ହିଁ ସେଇ ଅଟେ। ମୋତେ ଛୁଆଁ ଆଉ ତୁମେ ଜାଣିପାରିବ, କାରଣ ଆତ୍ମାର ମାଂସ ଅସ୍ଥି ନାହିଁ ଯେପରି ତୁମେ ମୋତେ ଦେଖୁଅଛ। ଯେତେବେଳେ ମୁଁ ତୁମମାନଙ୍କ ସହ ଥିଲି ସେତେବେଳେ ଏହିସବୁ କଥା କହୁଥିଲି। ମୋ ବିଷୟରେ ମୂଷାଙ୍କ ବ୍ୟବସ୍ଥା, ଭାବବାଦୀମାନଙ୍କ ପୁସ୍ତକ, ଗୀତ ସଂହିତାରେ ଯାହା ସବୁ ଲେଖାଯାଇଥିଲା ସେସବୁ ସଫଳ ହେବାର ଥିଲା। ଯେପରି ଲେଖାଛି, ମସିହ ଦୁଃଖଭୋଗ କରିବେ ଆଉ ତୃତୀୟ ଦିନ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେବେ, ଆଉ ତାହାଙ୍କ ନାମରେ ଅନୁତାପ ପାପକ୍ଷମାର ସମ୍ବାଦ ଜିରୁସାଲମରୁ ଆରମ୍ଭ କରି ସର୍ବଜାତି ନିକଟରେ ଅବଶ୍ୟ ପ୍ରଚାର କରିବା ଆବଶ୍ୟକ। ତୁମମାନେ ଏସବୁ ବିଷୟରେ ସାକ୍ଷୀ, ଆଉ ମୋର ପିତାଙ୍କ ପ୍ରତିଜ୍ଞା ମୁଁ ନିଜେ ତୁମ ପାଇଁ ଆଣୁଅଛି, ଉର୍ଦ୍ଧ୍ୱରୁ ଶକ୍ତି ନ ପାଇବା ପର୍ଯ୍ୟନ୍ତ ତୁମେ ଜିରୁସାଲମରେ ହିଁ ଅପେକ୍ଷା କର। ଈଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ, ରକ୍ଷା କରନ୍ତୁ। ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଅଛି, ସେଥିପାଇଁ ଯାଅ ଆଉ ସମସ୍ତ ଜାତି ନିକଟରେ ଶିକ୍ଷା ଦିଅ, ପିତା ପୁତ୍ର ଓ ପବିତ୍ରାତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ମୁଁ ତୁମକୁ ଯେଉଁ ସବୁ ଆଜ୍ଞା ଦେଇଅଛି ସେସବୁ ପାଳନ କରିବାକୁ ଶିକ୍ଷା ଦିଅ, ଆଉ ଦେଖ ଜଗତର ଶେଷ ପର୍ଯ୍ୟନ୍ତ ମୁଁ ସର୍ବଦା ତୁମ ସହିତରେ ଅଛି।